नमस्कार आजिरा चर्चा कार्यक्रम को अक्षय साहू आपको स्वागत करुच्ची। दर्शक बंधु जातिर जनक महात्मा गांधी कही इंडिया लाइज इन दि विलेजेस आ अर्थ जे भारत प्रकृत भारत कहले ग्रामांचल को ही बुझाए। जो देश में ग्रामांचल स्थिति जिते मजबूत से देश शासन व्यवस्था से सुदृढ़ बोली आम मानवाक पड़ो। तो स्वाधीनता परवर्ती अवस्था महात्मा गांधी यही उक्ति को आखि आगे रखी आमर संविधान प्रणेता मैंने सर्वदा दृष्टि दिए जे तल स्तर में जो ग्राम पंचायत व्यवस्था अच्छी ताकू कि आम सुदृढ़ करवा नहीं कि स्वाधीनता परवर्त अवस्था विभिन्न समय विभिन्न नीति आईन प्रणयन हो सर्वदा सब समस्ते गुरुत्व देते शासन रोटा सब तृणमूल स्तर जहाँ ग्राम ताकू कि आम सुदृढ़ करवा आमर जो ग्रामर जो ग्राम सभा रही पल्ली सभा रही सबूत सब आम जिते लॉ मेकर्स अच्छा जो मैंने आईन प्रणेता मैंने अच्छा से विधानसभा आपणकर विधायक हूँ बा पार्लियामेंट सांसद मान हूँ सर्वदा समस्ते गोटे प्लीड कर जुक्ति बाढ़ी जे ग्राम सभा को सुदृढ़ करवा जिते पारा से क्षमता आम तृणमूल को स्तर दबा सो दैट शासन जो प्रकृत सुफल से मैंने गत मार्च तीन तारीख में केन्द्र सरकार सब राज्य सरकार को एवं केन्द्र शासित अंचल जो सरकार मानक निर्देश देते जे आगामी 14 रु 24 तारीख पर्यंत जातीय पंचायत दिवस पालन करा जाऊ। 24 तारीख दिन जो दिन गोटे स्पेशल पंचायत दिवस पालन करा जिबो यार मुख्य उद्देश्य हूँ केन्द्र सरकार ए निर्देशनामा पछर मुख्य उद्देश्य हूँ जे लोकंकर अवेयरनेस सचेतनता भाव आसू जे आमर जो तल स्तर शासन व्यवस्था ताकू जब आम सुदृढ़ करें सरकार समस्त योजनार सुफल पाइपर। तो आम राज्य में ये पंचायत दिवस पालन हम 14 रु 24 पर्यंत तो कौ उद्देश्य ये दिवस पालन करा कर लक्ष्य कौन एवं जो उद्देश्य सरकार रखिंट ता प्रकृत साधित हो कि ना से संपर्क में आज आम स्वतंत्र आलोचना ग्राम सभार वास्तव रूपरेख ये आलोचना को आगक नाप आम सहित जो मैंने परिचय करदे मो पाखे बस श्रीजुक्त प्रशांत महांती जन सिविल सोसाइटी एक्टिविस्ट और बस सुलता देव और बस घाशीराम पंडा आपण मानक आज कार्यक्रम को स्वागत। प्रथम प्रश्न मोर श्रीजुक्त घाशीराम पंडा को जे अधिकांश समय कन्फ्यूजन नए ग्राम सभा पल्ली सभा तो ये जो जो निर्देशनामा आसी जे ग्राम सभा डक 24 तारीख दिन डक पूर्व 14 रु आम विभिन्न कार्यक्रम सब पंचायतराज दिवस आलोचना हम तो दर्शक मान अवगति निम्ते आप कहे जे ग्राम सभा कौन पल्ली सभा कौन आम ओडिशा ये व्यवस्था व्यवस्था भितर कौ व्यवस्था आज्ञा विशेषकर आपड़ जमी कहले महात्मा गांधी जो चिंता था ग्राम स्वराज स्थापित हम एवं पंचायत स्तर में लोक मैंने स्वाधीन भाव में निजर योजना यापारे निजर योजना को कार्यान्वयन करें गोटे अर्थनैतिक स्वाधीनता रोले प्रकृत स्वाधीनता लोक मैंने उपभोग करें यही चिंताधाराटी यह परवर्त समय स्वाधीनोत्तर भारत बर्षर आम राजनैतिक नेता मैंने विभिन्न प्रकार प्रयोग करने चेष्टा कर किंतु प्रकृत जो पंचायतीराज व्यवस्थाटी आसला से 73तम संविधान संशोधन जितेबाड़ है ता परवर्ती समय गोटे 3-स्तरीय पंचायतीराज व्यवस्था समग्र भारतवर्ष प्रणयन है 73तम संविधान संशोधन प्रक्रिया भितर जो स्तरटी गोटे तो रहा जिला परिषद तापर पंचायत समिति और ग्राम पंचायत किंतु ये ग्राम पंचायत भितर आउ गोटे आम कह सांधानिक गोटे बड़ी तैयारी करागला सेटा होची ग्राम सभा जो थे गोटे ग्राम पंचायत रो सबु लोक माने साबालक भोटदाता माने अंशग्रहण करिवे एवं निज पंचायत रो हानि लाभ विषय से माने कथा हेबे योजना तैयारी करिवे तांकर अर्थनैतिक व्यवस्था भितरे अंशग्रहण करिवे किंतु एठी आउ दुईटी कथारे परिवर्तन परवर्ती समय घटिला गोटे परिवर्तन होउची जे जेहेतु मूलरू आमर संविधान भितर ये व्यवस्था टी अच्छी जो अंचल गुड़िक शिड्यूल एरिया तफसिल मुक्त अंचल से सबू नीति नियम लागू हो पार ना तापाई आपणकर गवर्नर स्वतंत्र परमिशन आवश्यक पड़े से ही आधार रे पंचायतराज व्यवस्था को आउ टिके परिवर्तन करागला भूरिया जी से समय जड़े बहुत आगधाड़ी नेता थिले तांकर अध्यक्षतार गोटे कमिटी गठन करागला एवं पंचायत एक्सटेनसन टू शिड्यूल एरिया एक्ट प्रणयन करागला से ही आधार रे आम तफसिलभुक्त अंचल
ଆମେ ପଞ୍ଚାୟତିରାଜ ବ୍ୟବସ୍ଥାଟିକୁ ଦେଖିପାରୁଛେ। ଏଥିରେ ଦ୍ୱିମତ ଆମର ମଧ୍ୟ ରହିଛି ଯେ ପ୍ରକୃତରେ ସେଇଟା କେତେ ମାତ୍ରାରେ କାର୍ଯ୍ୟକାରୀ ହେଉଛି, କିନ୍ତୁ ତପସିଲମୁକ୍ତ ଅଞ୍ଚଳମାନଙ୍କରେ ସେହି ଆଧାରରେ ଗ୍ରାମସଭା ହେବା କଥା। ଏଠି ଗ୍ରାମସଭା ଯେଉଁ ପଞ୍ଚାୟତିରାଜ ଆଇନ ଅଛି ଓଡ଼ିଶାରେ, ତା ଆଧାରରେ ପଞ୍ଚାୟତକୁ ନେଇକରି ସାବାଳକ ଭୋଟଦାତାଙ୍କର ଯେଉଁ ସଭା ହୁଏ ତାକୁ ଗ୍ରାମସଭା କୁହାଯାଏ। କିନ୍ତୁ ପଞ୍ଚାୟତ ଏକ୍ସଟେନସନ୍ ଟୁ ସିଡ୍ୟୁଲ୍ ଏରିଆ ବା ପେସା ଆଇନରେ ପ୍ରତ୍ୟେକ ପଡ଼ା ଗ୍ରାମରେ ଯେଉଁ ସଭା ହୁଏ ତାକୁ ଗ୍ରାମସଭା କୁହାଯିବା ପାଇଁ ଆଇନରେ ଉଲ୍ଲେଖ ଅଛି, ଯାହା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। ପଲ୍ଲୀସଭା କଥାଟି ଯେଉଁ ଆପଣ କହିଲେ, ପ୍ରକୃତରେ କେବଳ ଓଡ଼ିଶାରେ ହିଁ ପଲ୍ଲୀସଭା ବୋଲି ଗୋଟେ ବ୍ୟବସ୍ଥା ଅଛି, ଆଉ କୌଣସି ରାଜ୍ୟରେ ନାହିଁ। ଏହା ରାଜସ୍ୱ ଗ୍ରାମରେ ଯେଉଁ ସଭାଟି ହେଉଛି ସେହି ସଭାଟିକୁ ପଲ୍ଲୀସଭା ବୋଲି କୁହାଯାଉଛି। ପାର୍ଥକ୍ୟଟା ଏତିକି ଯେ ରାଜସ୍ୱ ଗାଁର ସଭାକୁ ପଲ୍ଲୀସଭା ଏବଂ ସମଗ୍ର ପଞ୍ଚାୟତକୁ ନେଇକରି ହେଉଥିବା ସଭାକୁ ଗ୍ରାମସଭା କୁହାଯାଏ। ଗ୍ରାମସଭା ହିଁ ପ୍ରକୃତରେ କନଷ୍ଟିଚ୍ୟୁସନାଲି ଆପ୍ରୁଭ୍ ବଡି, ପଲ୍ଲୀସଭାଟି ଆମ ପଞ୍ଚାୟତ ଆଇନ ଭିତରେ ତିଆରି କରାଯାଇଥିବା ଏକ ବ୍ୟବସ୍ଥା। ତ ମ୍ୟାଡ଼ାମ୍, ଆପଣ ଶୁଣୁଥିଲେ ଯେ ପଲ୍ଲୀସଭା ଆଉ ଗ୍ରାମସଭାର ଡେଫିନେସନ୍ କରିଦେବାକୁ ଖୁବ୍ ସୁନ୍ଦର ଭାବରେ ଘାସିରାମ ବୁଝାଇ ଦେଇଛନ୍ତି। ତ ଏଇ ଯେଉଁ ସରକାର ଯେଉଁ ଆହ୍ୱାନ କରିଛନ୍ତି, ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆଡ଼ଭାଇଜରି କୁହାଯାଉଛି, ଗୋଟେ ଉପଦେଶାବଳୀ କୁହାଯାଉଛି ସରକାରଙ୍କର, କେନ୍ଦ୍ର ସରକାରଙ୍କର ଯେଉଁ ଉପଦେଶାବଳୀ। ଆପଣ ତ ପଞ୍ଚାୟତରାଜ ସିଷ୍ଟମ୍ ଭିତରେ ଜନପ୍ରତିନିଧି ହିସାବରେ କାମ କରିକି ଆସିଛନ୍ତି, ଆପଣ କିଭଳି ଦେଖୁଛନ୍ତି ଏଇ ଯେଉଁ ଉପଦେଶାବଳୀ, ଗୋଟେ ସମୟୋପଯୋଗୀ ଉପଦେଶାବଳୀ, ଏବଂ ଏହାଦ୍ୱାରା କ'ଣ ସରକାରଙ୍କର ଲକ୍ଷ୍ୟ ଥିବ ବୋଲି ଆପଣ ଭାବୁଛନ୍ତି? ଦେଖନ୍ତୁ, ଯେଉଁଟା କେନ୍ଦ୍ର ସରକାର ଗୋଟେ ନୋଟିଫିକେସନ୍ କରିଛନ୍ତି ଯେ ଆମେ April 14-24 କି ପଞ୍ଚାୟତ ଦିବସ ହିସାବରେ ତାକୁ ସବୁ ଷ୍ଟେଟ୍ ପାଳନ କରିବେ, ଆଉ ତାପରେ ଗ୍ରାମସଭାକୁ ବେଶୀ ଗୁରୁତ୍ୱ ଦେଇଛନ୍ତି। 24 ଦିନ ଗ୍ରାମସଭା ଡକା ହେବ, ସବୁ ଆଲୋଚନା ହେବ, ଏଇଟା ଗୋଟେ ସ୍ପେଶାଲ ଗ୍ରାମସଭା ବୋଲି କହିଛନ୍ତି। ମୁଁ କାହିଁକି ଭାବିପାରୁନି ଅକ୍ଷୟ ବାବୁ ଯେ ଆ ଭିତରେ କିଛି ନୂତନତ୍ୱ ଅଛି? କ'ଣ ପାଇଁ ନା, ଗ୍ରାମସଭା ଅଲରେଡ଼ି ଆମ ଷ୍ଟେଟ୍ ନୁହେଁ, ସବୁ ଷ୍ଟେଟ୍ରେ ଏକ୍ଜିଷ୍ଟ କରେ। ସବୁଠୁ ବଡ଼ କଥା ହେଉଛି ଜେନେରାଲ ମାନେ ଯେଉଁଟା ସାଧାରଣ ଗ୍ରାମସଭା ଯେଉଁଟା ଫେବୃଆରୀ ଆଉ ଜୁନ୍ ମାସରେ ହୁଏ, ତାପରେ ମଧ୍ୟ ସ୍ପେଶାଲ ଗ୍ରାମସଭା ଚାରିଟା ଡେଟ୍ରେ ହୁଏ। ଗୋଟେ ହେଉଛି ଆପଣଙ୍କର August 15, ଗୋଟେ ହେଉଛି January 26, ଗୋଟେ ହେଉଛି October 2, ଆଉ ଗୋଟେ ହେଉଛି ଆପଣଙ୍କର May 1। ତ ଏଇ ଚାରିଟାରେ ସ୍ପେଶାଲ ଗ୍ରାମସଭା ସବୁ ପଞ୍ଚାୟତ ହୁଏ। ତାପରେ ମଧ୍ୟ ଗୋଟେ ସରପଞ୍ଚ ଚାହିଁଲେ ଗୋଟେ ଗ୍ରାମସଭା ଲୋକମାନଙ୍କୁ ନେଇକି ଯେତେବେଳେ ଚାହିଁଲେ ମଧ୍ୟ ଡାକିପାରିବ, ତ ସେଇଟା ମଧ୍ୟ ସ୍ପେଶାଲ ଗ୍ରାମସଭା ହେଇଯିବ। ସେଇଟା କିଛି ନାହିଁ, ଗୋଟେ ନୂଆ କରିକି ମୁଁ ଭାବୁଛି ବୋଧେ ଯେହେତୁ କେନ୍ଦ୍ର ସରକାର ଆଧାରେ ଇନଭଲ୍ଭ ହେବାକୁ ଚାହୁଁଛନ୍ତି, ତ ସେଇଟା ଗୋଟେ ନୂଆ କଥା। ସେଇଟା ସିଏ ନିଜେ ଗୋଟେ ଷ୍ଟାଣ୍ଡ ଦେବାକୁ ଯେହେତୁ ଚାହୁଁଛନ୍ତି, ତାଙ୍କ ପାଇଁ ଏଇଟା ନୂଆ କଥା। କିନ୍ତୁ ଆମ ଷ୍ଟେଟ୍ ପାଇଁ କିମ୍ବା ଆମର ଲୋକପ୍ରତିନିଧି ପାଇଁ, ଯେଉଁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ଲୋକପ୍ରତିନିଧି ପାଇଁ, ଏଇଟା କିଛି ନୂଆ କଥା ନୁହେଁ। ଘାସିରାମ ଭାଇ ଯେଉଁଟା କହୁଥିଲେ ଯେ ପଞ୍ଚାୟତ ଯେ ଆପଣଙ୍କର ପେସା ଆକ୍ଟ, ଆମେ ନ୍ୟାଚୁରାଲ ଜିନିଷ ଏଇଟା ପେସା ଆକ୍ଟ ଅନୁସାରେ ବି ଯେଉଁ ଜାଗାରେ ଆମେ ଦେଖୁଛୁ ସେମିତି କିଛି କେଉଁ ଜାଗାରେ ସେମିତି ଫଳପ୍ରଦ ଠିକ୍ସେ ହେଉନି। ପେସା ଆକ୍ଟ ଅନୁସାରେ ବି କହିବାକୁ ଗଲେ ଯେଉଁ ଗୋଟେ ଗୋଟେ ହାମଲେଟ୍ ଭିଲେଜ୍ ଅଛି ଯେ ସେଇଠି ଅନୁସାରେ ବି ମଧ୍ୟ ଛୋଟ ଛୋଟ ଜାଗାରେ ଆପଣ ଗ୍ରାମସଭା କରିପାରିବେ, କିନ୍ତୁ ସେମିତି ତ ହେଉନି। ପେସା ଆକ୍ଟ ଅନୁସାରେ ମଧ୍ୟ ଟୋଟାଲ ରେଭିନ୍ୟୁ ଭିଲେଜ୍କୁ ନେଇକି ଗ୍ରାମସଭା ହେଉଛି। ଆଉ ଗୋଟେ ଜିନିଷ ହେଉଛି ଓଡ଼ିଶାରେ ଆମେ ଦେଖିବା ପଲ୍ଲୀସଭା ମଧ୍ୟ ଇକ୍ୱାଲି ମାଇନେ ରଖୁଛି। ଆମର ଅଲଗା ଷ୍ଟେଟ୍ରେ ପଲ୍ଲୀସଭାର ହୁଏତ ନାହିଁ, ଆମର ଅଲଗା ଷ୍ଟେଟ୍ରେ ହୁଏତ ପଲ୍ଲୀସଭାର ଏତେଟା ନାହିଁ, କିନ୍ତୁ ଓଡ଼ିଶାରେ ପଲ୍ଲୀସଭାର ଗୁରୁତ୍ୱ ବହୁତ ଅଛି। ଆମେ ଯେତେବେଳେ ମାନେ ଛୋଟ ଛୋଟ ରେଭିନ୍ୟୁ ଭିଲେଜ୍ ପଡ଼ା ଯେଉଁ ହାମଲେଟ୍ କି ରେଭିନ୍ୟୁ ଭିଲେଜ୍ ଦେଖୁଛେ, ଯେଉଁ ପଲ୍ଲୀସଭା ଡକା ହେଉଛି, ୱାର୍ଡ ମେମ୍ବର ସେଠି ତାର ଅଧ୍ୟକ୍ଷତା କରେ, ଯେ ସେ ପଲ୍ଲୀସଭାର ଯାହା ପାସ୍ ହେଇକି ଆସେ ସେଇଟା ମଧ୍ୟ ଗ୍ରାମସଭାରେ ପଡ଼ିବ, ସେଇଟା ମଧ୍ୟ ପଞ୍ଚାୟତ ମିଟିଂରେ ବଡ଼ି ମିଟିଂରେ ପଡ଼ିବ, ସେଇଟା ମଧ୍ୟ ଆପ୍ରୁଭ୍ ହେବ, ସେଇ ଅନୁସାରେ ପ୍ରୋଜେକ୍ଟ ଦିଆହେବ। ତାକୁ ବି ଓଭରରୁଲ୍ କରିପାରିବୁ। ଗୋଟେ ଜିନିଷ ହେଉଛି ମୋ ଅଞ୍ଚଳରେ, ମୋ ପଡ଼ାରେ, ମୋ ରେଭିନ୍ୟୁ ଭିଲେଜ୍ରେ ଗୋଟେ ପଲ୍ଲୀସଭା ହେବ, କିନ୍ତୁ ମୋ ରେଭିନ୍ୟୁ ଭିଲେଜ୍ରେ ଗୋଟେ କାମ ଆସିଛି, ସେ କାମ କୌଣସି ପ୍ରକାର ବି କାମ ହେଉ, ଡେଭଲପମେଣ୍ଟ ୱାର୍କ ହେଉ, ସେ ସ୍କୁଲରେ କାମ ହେଉ, ପାଣିର ବ୍ୟବସ୍ଥା ହେଉ କି ଯାହା ବି ହେଉ, ତ ମୋ ୱାର୍ଡ଼ରେ ମୋର ୱାର୍ଡ଼ ମେମ୍ବର ଏବଂ ମୋର ପ୍ରତିନିଧିମାନେ ଯେଉଁମାନେ ମୋର ଯେଉଁମାନେ ସବୁ ବଡ଼ି ରହିଲେ, ଯେଉଁମାନେ ଯେଉଁ ଲୋକମାନେ ରହିଲେ, ଯେଉଁମାନେ ସିନିୟର ସିଟିଜେନ୍ସ ରହିଲେ, ମହିଳା ରହିଲେ, ତ ସେମାନଙ୍କୁ ନେଇକି ଯେଉଁ ପଲ୍ଲୀସଭା ହେବ ସେଇଟା ମଧ୍ୟ ବହୁତ ପାୱାରଫୁଲ୍। ତାପରେ ଗୋଟେ ଜିନିଷ ହେଉଛି ଯେ ଗ୍ରାମସଭା ଆଉ ପଲ୍ଲୀସଭା, ଯେ ଆମେ ବହୁତ ଜାଗାରେ ଦେଖିଛେ, ଆଜି ଆମେ କାହିଁ କହୁଛେ ଆମେ ଏତେ ଆଗକୁ ଗଲେ ମଧ୍ୟ ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଆମେ କେଉଁଠି ନା କେଉଁଠି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ପଛରେ କେଉଁଠି ଅଛେ, କାହିଁକି ମାନେ ଆମେ ସେଇଟାକୁ ଗାନ୍ଧିଜୀଙ୍କ ଗ୍ରାମ ସ୍ୱରାଜକୁ ଆମେ ଫୁଲଫିଲ୍ କରିପାରିନେ। ତା'ର ସବୁଠୁ ବଡ଼ ଜିନିଷ ହେଉଛି ଗାନ୍ଧିଜୀ ସବୁବେଳେ ଦେଖୁଥିଲେ ଗାଁରେ ଜୀବନ ଅଛି। ଗାନ୍ଧିଜୀ ସବୁବେଳେ କହୁଥିଲେ ଯେଉଁ ଯୋଜନାଟା ଗାଁରୁ ପଲ୍ଲୀରୁ ଆସୁ, ମାନେ ପଲ୍ଲୀସଭା
ग्राम सभा तापरे ब्लॉक लेवल तापरे तापरे कलेक्टर को ऑफिस के आसु तापरे स्टेट को आसु किंतु सेमते देखिया को गले बहुत कम जगह रे से जिनिस हम परिलक्षित हबक देखु छे जो माने जहाँ नियम करुचंदी सेटा सेटी जाएंगे ग्राम पंचायत रे एग्जीक्यूट होची सबटो बडो जिनिस होची एबे तो बहुत जगह रे जहाँ हो मु कहिबि धन्यवाद देबि बहुत जगह रे वीडियो रेकॉर्डिंग करा होची पुलिस सभार ग्राम सभार मध्ये जेतेबेले मु कहूची स्वर्गत कल्पतरु दास थिले पंचायत राज मिनिस्टर एवं अपराजिता षडंगी पंचायत राज सचिव थिले सेतेबेले से गोटे वीडियो कन्फरेन्सिंग वीडियो रेकॉर्डिंग रा व्यवस्था करथिले स्पेशल ग्राम सभा पुलिस सभा मध्ये करथिले जे रेकॉर्डिंग हे कि स्टेटस डिस्ट्रिक्ट लेवल को जीवो किबा स्टेट लेवल को आसीबो से अनुसार हम किंतु मु भी निजे कहुचे मु निजे सरपंच थला बेले जेते बेले ए नियम मध्ये न थला जदि आमे चाहिबा करबा पई करि परबा किछ आवश्यक छ प्रॉब्लम नै तो आमे सेते बेले मध्ये पुलिस सभा ग्राम सभा करथिलु ग्राम सभा पुलिस सभा रो वीडियो रेकॉर्डिंग करथिलु तो गोटे जदि मते नियम करबा अगुरु जदि मु निजे सेटा को करि देली लोक पई मु ट्रांसपेरेंसी देखैली सेते किछ प्रॉब्लम नै किंतु जदि आपन सेना सचेतन नै मु सचेतन नै मो भले अनेक सरपंच अछन सचेतन मो भले अनेक सरपंच अछन सचेतन किंतु बहुत लोक मध्ये अछन एटा को मध्ये किछ करनते माने खाली जेंती करिया कथा कर दियंती पुलिस सभा हो ग्राम सभा हो आपणकर खाली कागज पत्र कलम रे हुए आपण जानिथिबे गोटे नियम अछि जे ग्राम सभा जदि फास्ट डे रे कोरम फास्ट थरा ग्राम सभा बसिला जदि ग्राम सभा रे कोरम रो अभाव हेला तो ग्राम सभा पुनी सेकंड टाइम रे कोरम रो अभाव आवश्यकता नै जदि चारि जण लोक भी आसीथिबे दैट विल बी पास तो सेठी सेटा से तार माने सुविधाटा तार से एटा को समस्त नियंती आ सब जगह देखिबे सब पंचायत रे देखिबे जानी जानी कि से माने भल रे डेंगुरा दियंती नाही ग्राम सभा को ठीक से करंती नाही लोक प्रतिनिधि तांकर जो बाटे ग्राम सभा करिया कथा करंती जदी 15 जण 20 जण आसले सेतर कोरम अभाव रो ग्राम सभा सेटा कैंसिल हे गेला तो सेकंड ग्राम सभाटा सेटा जहां भी 10 जण आइले भी सेटा पास हे गेला तो से जगह मैनिपुलेशन सेठी सब जगह होथला बट थैंक्स एबे धीरे धीरे बहुत जगह समस्ते सचेतन है एबे पुलिस सभा ग्राम सभा होची किछि जगह रे वीएलडब्ल्यू माने जाई के अटेंड करू चंती एटा मते संभव न जे सब जगह रे ऑफिसर जाई के अटेंड करि परिबे काहे कि ना हम पाखे जति के ऑफिसर अछन ग्राम सभा और पुलिस ग्राम सभा टा गोटी डेट रे जदी हबो केमति करिबे मति अछंती तांकर प्रतिक्रिया नै जिबा सर आपण कि भली देखु चंती जे ए जो केंद्र सरकारनकर जो एडवाइजरी आसीची उपदेशावली आसीची ए ऑर्गेनाइज करिया पई पंचायत दिवस आपण कि भली देखु चंती कोन तार लक्ष्य थाई परे ଯାହା ମୁଁ ଦେଖିଲି ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ଯେ ଲୋକଙ୍କୁ ଗୋଟେ କଭି ଗୋଟେ କ୍ୟାମ୍ପେନ୍ ହିସାବରେ ସେମାନେ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାରମାନଙ୍କୁ ୟୁଟି ଯେଉଁ ୟୁନିୟନ୍ ଟେରିଟୋରୀ ପ୍ରଶାସନ ଅଫିସରକୁ ଯେ ସେମାନେ ଗୋଟେ ସ୍ୱତନ୍ତ୍ର ଗ୍ରାମସଭା ବସେଇବେ କିନ୍ତୁ ଏଇଟା ଗୋଟେ ଦିଗ ହେଇପାରେ କିନ୍ତୁ ତା'ଠୁ ମୁଁ ଅଧିକ ଚିନ୍ତା ମୋର ଜୋର ଭାବୁଛି ଯେ ଗ୍ରାମସଭାର ଯେଉଁ ବିଚାର ଅଛି ଯେ ଗ୍ରାମସଭା ଗାନ୍ଧିଜୀଙ୍କ ଯେଉଁ ସ୍ୱପ୍ନ ଥିଲା ଯେ ଗୋଟେ ଗ୍ରାମସଭା ଲୋକମାନେ ନିଷ୍ପତ୍ତି ନେବେ ଏବଂ ତାଙ୍କ ନିଷ୍ପତ୍ତି ତାଙ୍କ ଜୀବନ ଜୀବିକାକୁ ନେଇକି ନିଷ୍ପତ୍ତି ନେବେ ସେଇ ଯେଉଁ ଦୃଷ୍ଟିଭଙ୍ଗୀଟା ସେଇଟା କାହିଁକି ମୁଁ ଦେଖୁଛି ସବୁ ଜାଗାରେ କମି ରହୁଛି ଯେକୌଣସି ସରକାର ପରିବର୍ତ୍ତନ ହେଲେ ବି ଯେକୌଣସି ସରକାର ଆସିଲେ ବି ସେଇ ଦୃଷ୍ଟିଭଙ୍ଗୀଟା ନାହିଁ ଠିକ୍ ଭାବରେ ଆମେ ଦେଖିପାରୁନାହୁଁ ଏଇଥିପାଇଁ ଆମେ ଦେଖିବା ଆପଣ ଦେଖିବେ ପେସାରେ ଯେଉଁ କଥା କହିଛି ଯେ ଗ୍ରାମସଭା ଗୋଟେ ଫଙ୍କସନାଲ ୟୁନିଟ୍ କଥା କହିଛି ଯେ ଯେଉଁଠି ରେଭିନ୍ୟୁ ଭିଲେଜ୍ଟାରେ ଗ୍ରାମସଭା ନିଷ୍ପତ୍ତି ନେବ କାରଣ ଫଙ୍କସନାଲ ୟୁନିଟ୍ ହେବ ଆପଣ ଗୋଟେ ପଞ୍ଚାୟତରେ କେମିତି ଆପଣ ଚିନ୍ତା କରିବେ ଗୋଟେ 3,000-5,000 ଲୋକ କେମିତି ନିଷ୍ପତ୍ତି ନେବେ ଆଉ ସେଇଟା ରେଭିନ୍ୟୁ ଫିଲେଜ୍ ଗୋଟେ ଫଙ୍କସନାଲ ହେବ ୟୁନିଟ୍ ଏବଂ ସେଇଟା ମଧ୍ୟ ଜଙ୍ଗଲ ଅଧିକାର ଆଇନ ମଧ୍ୟ ସେଇଟାକୁ ମଧ୍ୟ ଆଉ ପଦେ ଆଗକୁ ଯାଇକି କହିଛି ଯେ ଏଇଟା କେବଳ ସିଡ୍ୟୁଲ୍ ଏରିଆ ନୁହେଁ ଏଇଟାକୁ ସିଡ୍ୟୁଲ୍ ଏରିଆ ବାହାରେ ଯଦି ଯେଉଁଭଳି ମାନେ ମଧ୍ୟ ଯେଉଁ ଗ୍ରାମସଭା କଥା କହିବା ତାହେଲେ ଏଇଟା ହେଉଛି ରେଭିନ୍ୟୁ ଭିଲେଜ୍ ଗ୍ରାମସଭା ଏବଂ ସେଇଟାକୁ ମଧ୍ୟ ଏବେ ଯେଉଁ ଜଙ୍ଗଲ ଅଧିକାର ଆଇନ କାର୍ଯ୍ୟକାରିତାରେ ଯେ ଗ୍ରାମସଭାମାନେ ଯେ ରେଭିନ୍ୟୁ ଭିଲେଜ୍ ନିଷ୍ପତ୍ତି ନେଉଛି ଯେଉଁ ତାଙ୍କର ଜଙ୍ଗଲ ଅଧିକାରକୁ ମାନ୍ୟତା ସ୍ୱୀକୃତି ଦେବା ପାଇଁ ତାଙ୍କର ଗୋଷ୍ଠୀ ସମ୍ବଳ ହେଉ ବା ବ୍ୟକ୍ତିଗତ ସମ୍ବଳ ହେଉ ସେଇଟା ଗ୍ରାମସଭା ହିଁ ନିଷ୍ପତ୍ତି ନେଉଛି ଏବଂ ସେଇଟା ସରକାର ମାନୁଛନ୍ତି ଏଇଟା ଗୋଟେ ଦୁଇଟା ଯେଉଁ ବ୍ୟବସ୍ଥା ଅଛି ମାନେ ପେସା କଥା କହିଥିଲା ଏବଂ ଆମର ଜଙ୍ଗଲ ଅଧିକାର ଆଇନ କିନ୍ତୁ ସରକାର ସେଇଟାକୁ ସେଇ ଦୃଷ୍ଟିଭଙ୍ଗୀଟାକୁ ଯେ ଯେଉଁଟା ଫଙ୍କସନାଲ ଚାଲିପାରିବ ଯେଉଁଠି ଲୋକମାନେ ବିଚାର ବିମର୍ଶ କରିପାରିବେ ଗୋଟେ ଗାଁ ଗୋଟେ ରେଭିନ୍ୟୁ ଭିଲେଜ୍ ବସିଲେ ବସିପାରିବ 10 ଗାଁକୁ ନେଇକି ବସିବାଟା ଏଇଟା ଗୋଟେ ମାନେ ଯେଉଁ ବ୍ୟବସ୍ଥା ଅଛି ଏଇଟା ଆମେ ଦେଖୁଛେ ତା ସେଇଟା ଠିକ୍ ଢଙ୍ଗରେ ନାହିଁ ସେଇଟା ହଁ ସେଇଟା ଗୋଟେ ଦୂର ଏବଂ ସେଥିରେ ଆଲୋଚନାଟା ମଧ୍ୟ ଗୋଟେ ଫଳାଫଳକୁ ପାଇବାକୁ ହେଲେ
ସେଠି ଯଥେଷ୍ଟ ଭାବରେ ଆମେ ଯେଉଁ ଯେଉଁ ଆଶାବାଦୀ ଅଛି ଯେ ଗ୍ରାମସଭା ଗୋଟେ ଫଙ୍କସନାଲ୍ ହେବ, ଲୋକ ତାଙ୍କର ବ୍ୟବସ୍ଥା ଭିତରେ ଆଲୋଚନା କରିବି, ସେଇଟା ସେଇଭଳିଆ ମାନେ ଆମେ ଆଶା ବେଶୀ କରିପାରୁନାହୁଁ ଏଇଭଳିଆ ଗ୍ରାମସଭା ହେଇକି। ଦ୍ୱିତୀୟ ଜିନିଷ ହେଲା, ଗ୍ରାମସଭାର ଯେଉଁ ଲକ୍ଷ୍ୟ ଅଛି ଯେ ଲୋକ ସଶକ୍ତିକରଣ, ଲୋକ ତାଙ୍କ ଜୀବନ ଜୀବିକାକୁ ନେଇକି ନିଷ୍ପତ୍ତି ନେବେ, ତାଙ୍କର ଯେଉଁ ଗୋଷ୍ଠୀ ସମ୍ବଳ ରହିଲା ତାଙ୍କର ପ୍ରାକୃତିକ ସମ୍ବଳକୁ ନେଇକି, ଏବଂ ଗ୍ରାମସଭାର କନସେଣ୍ଟ ନେବା କଥା, ପ୍ରାୟ ପ୍ରାୟ ଜାଗାରେ କନସେଣ୍ଟ ହେବା କଥା। ଏବେ ସବୁ ଜାଗାରେ ଦେଖିବେ ଯଦି ମାନେ ଯଦି ଗ୍ରାମସଭା ହେଉଛି ଏଇଟା ଗୋଟେ ରିକ୍ୱାୟାରମେଣ୍ଟ, ଜଷ୍ଟ ଗୋଟେ ନୋମିନାଲ ରିକ୍ୱାୟାରମେଣ୍ଟ, ଗୋଟେ ଗୋଟେ ପ୍ରୋଗ୍ରାମର ରିକ୍ୱାୟାରମେଣ୍ଟ ଅଛି, ଲୋକ ଦରକାର ସେଇଟା ତାହେଲେ କରିଦିଆଯାଉଛି। ଦ୍ୱିତୀୟ ଗ୍ରାମସଭାରେ ପ୍ରଥମ ଯଦି ଲୋକ ନ ଆସିଲେ, ଦ୍ୱିତୀୟ ଗ୍ରାମସଭାରେ ଯାହା ଯିଏ ଆସିଲେ, 10 ଜଣ ଆସିଲେ, 5 ଜଣ ଆସିଲେ, ସେଇଟା ଗୋଟେ ଗ୍ରାମସଭାରେ ଯାହା ନିଷ୍ପତ୍ତି ହେଲା ସେଇଟାକୁ କାର୍ଯ୍ୟକାରୀ ହେଉଛି। ଯେଉଁଟାକି ମାନେ ଯେଉଁ କଥାଟା ଆସୁଥିଲା ଯେ ଠିକ୍ ଭାବରେ ମାନେ ଯେଉଁ ଆଶା ରଖାଯାଇଥିଲା ଯେ ଗ୍ରାମସଭା ଲୋକଙ୍କର ଯେଉଁ ବ୍ୟବସ୍ଥା ଅଛି, ଯେଉଁ ତାଙ୍କର ବ୍ୟବସ୍ଥାରେ ସମସ୍ତେ ସାମିଲ ହେବେ, ତାଙ୍କର ଜୀବନ ଜୀବିକା, ତାଙ୍କର ନିର୍ଦ୍ଧାରଣ ସାମିଲ ହେବେ, ସେଇଟା ସଠିକ୍ ଭାବରେ ହେଇପାରୁ ନାହିଁ, ସେ ବିଷୟ ଆମେ ସେଇଟା ଅନୁଭବ କରୁଛୁ। ଆଉ ଆଉ ବେସିକାଲି ଆଦିବାସୀ ଅଞ୍ଚଳରେ ମଧ୍ୟ ଆମେ ସେଇଟାକୁ ମଧ୍ୟ ବହୁଳ ଭାବରେ ଦେଖୁଛୁ। ଦେଖିବେ ପ୍ରାୟ ମାନେ ଦେଖିବେ ଯେତେ କୌଣସି ସମ୍ବଳକୁ ଯଦି ଯାଉଛି ଯେ କୌଣସି ଖଣି ଖାଦାନା ଠିକ ଯାଉଛି, ବହୁତ ସମୟରେ ଗ୍ରାମ ସହକାର ମ୍ୟାନିପୁଲେସନ୍ ହେଉଛି। ଆପଣଙ୍କର ଏବେ ଦେଖିବେ କେଉଁ ଝରରେ ଗୋଟେ ଦେଖିବେ, ସେଠି ବହୁତ ଗୋଟେ ଖଣିକି 5-7 ଗ୍ରାମ ସହ ଜାଣିନାହାନ୍ତି, ସେଇଟାକୁ ମାନେ ଫର୍ଜ କରିକି ନିଆ ହେଇଯାଉଛି। ତେଣୁ ଏଭଳି ମଧ୍ୟ ଅନେକ ଦୃଷ୍ଟାନ୍ତ ମଧ୍ୟ ଦେଖିବାକୁ ମିଳୁଛି, ଯେଉଁ ଲକ୍ଷ୍ୟଟା ରହିଛି ଯେ ଗ୍ରାମସଭାର ନିଷ୍ପତ୍ତିଟାକୁ କାର୍ଯ୍ୟକାରୀ ହେଲେ ତାଙ୍କର ବିକାଶ ହେବ, ତାଙ୍କର କନସେଣ୍ଟ ନେଇକି ଯିବାକୁ ପଡ଼ିବ, ସେଇଟାରେ ବହୁତ କମି ବର୍ତ୍ତମାନ ବ୍ୟବସ୍ଥା ଭିତରେ ରହିଛି। ସୁଜିତ ପଣ୍ଡା ଯାହା କହୁଥିଲେ, ସୁଜିତ ମହାନ୍ତି କହୁଥିଲେ ଯେ ଗୋଟେ କ୍ୟାମ୍ପେନ୍ ମୋଡ୍ ହିସାବରେ ଆକୁ ସରକାର ନେବାକୁ ଚାହୁଁଛନ୍ତି, ଠିକ୍ ଅଛି ମ୍ୟାଡ଼ାମ୍, ଯାହା କହୁଥିଲେ 4 ଥର ଆମେ ସ୍ୱତନ୍ତ୍ର ଗ୍ରାମସଭା ଆମେ ଅର୍ଗାନାଇଜ୍ କରୁଛୁ, ଯଦି ଏଇଟାକୁ ଆମେ ବିଷେଇବା April 24 ଯଦି ତା ସହିତ ଯୋଡ଼ି ହେଉଛି, ଗୋଟେ ଆମେ ଯଦି ପ୍ରତିବର୍ଷ ଯଦି April 24 ନୁହେଁ, ତାହେଲେ 5 ଥର ସ୍ୱତନ୍ତ୍ର ଗ୍ରାମସଭା ଗୋଟାଏ କରିବାର ଗୋଟେ ସୁଯୋଗ ସୃଷ୍ଟି ହେଉଛି। ତ ଆପଣ ଭାବୁଛନ୍ତି ଯେ ଏଇ ଯେଉଁ ସ୍ୱତନ୍ତ୍ର April 24 ଯେଉଁଟା ସ୍ୱତନ୍ତ୍ର ଗ୍ରାମସଭା ଡକାଯିବ, ଯେଉଁ କ୍ୟାମ୍ପେନ୍ କଥା କହୁଛନ୍ତି, ଇଏ ଲୋକଙ୍କ ଭିତରେ ଆହୁରି ଏଇ ଯେଉଁ ଗ୍ରାମସଭାର ମହତ୍ଵ ବିଷୟରେ, ତାର ତାତ୍ପର୍ଯ୍ୟ ବିଷୟରେ ଆଉ ଗୋଟେ ବ୍ୟାପକ ଗୋଟେ ସଚେତନତା ସୃଷ୍ଟି କରିବ। ଯେତେ ଅଧିକ ଥର ଗ୍ରାମସଭା ହେଇପାରିବ ସେତେ ଭଲ, ଅସୁବିଧା କିଛି ନାହିଁ, ଲୋକମାନଙ୍କର ଭାଗିଦାରିତା ବଢ଼ିବ, କିନ୍ତୁ ଭାଗିଦାରିତା ବୃଦ୍ଧି କରିବା ପାଇଁ ଯେଉଁ ଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଗୁଡ଼ାକର ଆବଶ୍ୟକତା ରହିଛି, ଯେଉଁ କଥା ଏବେ ଆମେ ସମସ୍ତେ କଥା ହେଉଛେ, ଆପଣ ଗୋଟେ ଗ୍ରାମ ପଞ୍ଚାୟତ, ଗ୍ରାମର ସଂଜ୍ଞା କ'ଣ, ଯଦି ଗ୍ରାମସଭା ବୋଲି ଆମେ କହୁଛେ ତାହେଲେ ସେଟା ଗ୍ରାମ ପଞ୍ଚାୟତର ସଭା କେମିତି ହେଇଯାଉଛି, ସେଟା ଗ୍ରାମର ସଭା ତ ହେଇନି, ସେଟା ସମଗ୍ର ପଞ୍ଚାୟତରେ ଯେତେ ଗାଁ ଅଛନ୍ତି ସେ ସମସ୍ତେ ଆସିଲେ ଯାଇ ସେ ସଭାଟି ହେଉଛି, ତ ସେ ଦିଗରେ ଆମକୁ ଚିନ୍ତା କରିବାକୁ ପଡ଼ିବ। ପଲ୍ଲୀସଭା ନିଶ୍ଚିତ ଭାବରେ ଗୋଟେ ବ୍ୟବସ୍ଥା ଅଛି, କିନ୍ତୁ ଆଇନଗତ ମାନ୍ୟତା ପଲ୍ଲୀସଭାର ନାହିଁ, ପଲ୍ଲୀସଭାର ମତ ଗ୍ରାମସଭାରେ ଉପସ୍ଥାପିତ ହେବ ଏବଂ ଗ୍ରାମସଭା ହିଁ ଫାଇନାଲ କରିବ କେଉଁ ପ୍ରସ୍ତାବଟି ରହିବ କେଉଁ ପ୍ରସ୍ତାବଟି ରହିବ ନାହିଁ, ଗ୍ରାମସଭାର ପ୍ରସ୍ତାବଗୁଡ଼ିକ କେହି କାଟିପାରିବେ ନାହିଁ, ଗ୍ରାମସଭାକୁ ସେ ଆଇନଗତ ମାନ୍ୟତାଟା ଦିଆଯାଇଛି ଯେ ଗ୍ରାମସଭାର ପାରିତ ହୋଇଥିବା ପ୍ରସ୍ତାବ ଅଲଗା କେହି ତାକୁ କାଟିପାରିବେ ନାହିଁ, କିନ୍ତୁ ପଲ୍ଲୀସଭାର ପ୍ରସ୍ତାବଗୁଡ଼ିକ ଗ୍ରାମସଭାରେ ଉପସ୍ଥାପିତ ହେଲା ପରେ ଫାଇନାଲାଇଜ୍ ହେବ। ତ ପଲ୍ଲୀସଭାଟା ଆମେ ତିଆରି କରିଥିବା ଏକ ବ୍ୟବସ୍ଥା, ଏଇଟା 73ତମ ସମ୍ବିଧାନ ସଂଶୋଧନ ଭିତରୁ ଆସିଥିବା ଏକ ବ୍ୟବସ୍ଥା ନୁହେଁ। ତ ଦ୍ୱିତୀୟ ଯେଉଁ ବଡ଼ ପ୍ରଶ୍ନଟି ଉଠୁଛି ଯେ ରାଜନୈତିକ ଇଚ୍ଛାଶକ୍ତି ପ୍ରକୃତରେ ଗ୍ରାମ ପଞ୍ଚାୟତ ଏବଂ ଗ୍ରାମ ପଞ୍ଚାୟତର ଲୋକମାନଙ୍କୁ ସଶକ୍ତ କରିବା ଦିଗରେ ଅଛି କି, ଏଠି ଏକଥାଟି ମୁଁ ଉଠାଉଛି ଏଇଥିପାଇଁ ଯେ 20 ବର୍ଷ ଯେତେବେଳେ 73ତମ ସମ୍ବିଧାନ ସଂଶୋଧନକୁ ପୂରିଲା ସେତେବେଳେ ଭାରତ ସରକାର ଗୋଟେ କମିଟି କଲେ, ମଣିଶଙ୍କର ଆୟର ତାର ନେତୃତ୍ୱ ନେଉଥିଲେ ଏବଂ ମଣିଶଙ୍କର ଆୟରଙ୍କ ନେତୃତ୍ୱରେ ଗୋଟେ ବଡ଼ ରିପୋର୍ଟ ତିଆରି ହେଇଛି, 1500 ପୃଷ୍ଠାର ଗୋଟେ ରିପୋର୍ଟ ମଣିଶଙ୍କର ଆୟର ଦେଇଛନ୍ତି। ଅନଫର୍ଚୁନେଟଲି ତାକୁ ସରକାର ବର୍ତ୍ତମାନ ସୁଦ୍ଧା ଆଲୋଚନା ପରିସର ଭିତରକୁ ଆଣିନାହାନ୍ତି। ମୁଁ ତ ଅନୁରୋଧ କରିବି ଯଦି ସମଗ୍ର ଦେଶରେ ଏତେ ବଡ଼ ଗ୍ରାମ ପଞ୍ଚାୟତର ଆଲୋଚନା ହେବ ସେତେବେଳେ କେନ୍ଦ୍ର ସରକାର ନିଶ୍ଚିତ ଭାବରେ ମଣିଶଙ୍କର ଆୟରଙ୍କର ରିପୋର୍ଟକୁ ନେଇକରି ମଧ୍ୟ ଆଲୋଚନା କରିବାର ଆବଶ୍ୟକତା ରହିଛି। ସେଠି ଗୋଟେ ପ୍ରଶ୍ନ ସେ ଉଠାଇଛନ୍ତି, ଡିଭଲ୍ୟୁସନ୍ ଅଫ୍ ପାୱାର ଏବଂ ରିଡକ୍ସନ୍ ଅଫ୍ ପଭର୍ଟି ଏମାନେ କେମିତି ଇଣ୍ଟରଲିଙ୍କ, ଏ ଦୁଇଟା କେମିତି ମିଶୁଛନ୍ତି। ଆମେ MGNREGA ବିଷୟରେ ଲୋକଙ୍କୁ ସାମିଲ କରିବା ପାଇଁ ନିୟମ ରଖିଛେ, କିନ୍ତୁ ସେହି ଗ୍ରାମ ପଞ୍ଚାୟତ ଭିତରେ ଯାଉଥିବା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ପଇସାଟି ବିନିଯୋଗ ହେଉଛି ତାକୁ ନେଇକରି ଗ୍ରାମସଭାର କ'ଣ ସଂଶ୍ଲିଷ୍ଟତା ରହିଛି, କିଛି ନାହିଁ। ତ ଏଇଭଳି ଆହୁରି 100ରୁ ଅଧିକ ସ୍କିମ୍ ଅଛି, ଯୋଜନା ଅଛି ଯେଉଁଥିରେ ଗ୍ରାମ ପଞ୍ଚାୟତର କୌଣସି ଭାଗିଦାରିତା ନାହିଁ, ତ ଅଳ୍ପ କିଛି ଭାଗିଦାରିତା ଯୋଡ଼ି ଦେଇକରି ଗ୍ରାମ ପଞ୍ଚାୟତ ସଶକ୍ତ ହେଇଯିବ ସେଇଟା ନୁହେଁ।
ଓଡ଼ିଶାରେ ମଧ୍ୟ ସମାନ କଥା ଘଟିଛି। ବହୁତ ଦିନ ତଳରୁ ସରକାର ଗୋଟେ ବହୁତ ପ୍ରୋଗ୍ରେସିଭ ଚିଠି କରିଛନ୍ତି ଚିଫ୍ ସେକ୍ରେଟାରୀ, ଯେ 11 ବିଭାଗର କର୍ମଚାରୀ, ଯଦିଓ ମୂଳ ବିଭାଗରେ ସେମାନେ କର୍ମଚାରୀ ହୋଇ ରହିବେ, କିନ୍ତୁ ଗ୍ରାମ ପଞ୍ଚାୟତ ପ୍ରତି ଉତ୍ତରଦାୟୀ ହେବେ। ସେମାନେ ଗ୍ରାମ ପଞ୍ଚାୟତର ସଭା ଆଟେଣ୍ଡ କରିବେ, ଛୁଟି ନେଲେ ଗ୍ରାମ ପଞ୍ଚାୟତକୁ ଦେବେ, କିନ୍ତୁ କୌଣସି ଗୋଟିଏ ଗ୍ରାମ ପଞ୍ଚାୟତରେ ସେ କଥା ଘଟୁଛି କି? ଗ୍ରାମ ପଞ୍ଚାୟତରେ ଆଉ ଗୋଟେ ବ୍ୟବସ୍ଥା ଅଛି, ଷ୍ଟାଣ୍ଡିଂ କମିଟି ହେବ। 7 ବିଭାଗ ଅଛି ଯାହାର ଷ୍ଟାଣ୍ଡିଂ କମିଟି ଗୁଡ଼ାକ ହେବ, ଏବଂ ସେହି ଷ୍ଟାଣ୍ଡିଂ କମିଟି ପଞ୍ଚାୟତରେ ଯେମିତି ସ୍ୱାସ୍ଥ୍ୟକୁ ନେଇକି, ଯେମିତି ଶିକ୍ଷାକୁ ନେଇକରି, ସେ ଷ୍ଟାଣ୍ଡିଂ କମିଟି ପଞ୍ଚାୟତରେ ଶିକ୍ଷା ସ୍ୱାସ୍ଥ୍ୟର ତଥ୍ୟ ଆକଳନ କରିବ, ପ୍ରୋଗ୍ରେସ୍କୁ ମନିଟର କରିବ। କିନ୍ତୁ ଆମେ କେବଳ ଇନ୍ଦିରା ଆବାସ MGNRE ଯିଏ ରାସ୍ତା ଛାଡ଼ିଦେଲେ, ଗ୍ରାମ ପଞ୍ଚାୟତର କେତୋଟି ସଭାରେ ଏ ଷ୍ଟାଣ୍ଡିଂ କମିଟି ତା'ର ତଥ୍ୟ ଉପସ୍ଥାପନା କରୁଛି ବା ସେ ବିଷୟରେ ଆଲୋଚନା କରୁଛି? ସେ ଦିଗରେ ସକ୍ରିୟତାର ସହିତ ଷ୍ଟାଣ୍ଡିଂ କମିଟି ଗଠନ ହେଉ, ସେମାନେ କାର୍ଯ୍ୟ କରନ୍ତୁ, ଏ ଦିଗରେ ସକ୍ରିୟତା ଆମେ କେତେ ଦେଖେଇଛେ? ଯେଉଁଠି ଗୋଷ୍ଠୀ ଉନ୍ନୟନ ଅଧିକାରୀମାନେ ଅଛନ୍ତି ବା VLW ମାନେ ଯେଉଁମାନେ ପଞ୍ଚାୟତକୁ ଯାଉଛନ୍ତି, ସେମାନେ ଏ ଦିଗରେ କେତେ ଫେସିଲିଟେଟ୍ କରିଛନ୍ତି, ଏକଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ବ୍ୟବସ୍ଥା ଭିତରେ ଆମେ ଦେଖେଇ ପାରିନୁ ଆମର ସେତିକି ଆନ୍ତରିକତା, ଯାହାଦ୍ୱାରା ଗ୍ରାମ ପଞ୍ଚାୟତ ସଶକ୍ତ ହେବ। କଥା କହିଛନ୍ତି ବ୍ୟବସ୍ଥା, ମୁଁ ଆଉ ଗୋଟେ ପଏଣ୍ଟ ଯୋଡ଼ି ଦେଉଛି ଏଥିରେ, ଗ୍ରାମ ପଞ୍ଚାୟତ ନିୟମାବଳୀ ଯେଉଁ ଆଇନ ତିଆରି ହେଇଛି, ତା ଭିତରେ ଏପଟେ ଆମେ ଗୋଟେ ପଟେ ଲୋକମାନଙ୍କୁ କ୍ଷମତା ଦେବା କଥା କହିଛୁ, କିନ୍ତୁ ତା ଭିତରେ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ କଣ୍ଟ୍ରୋଲ ବୋଲି ଗୋଟେ ଚାପ୍ଟର ଅଛି, ଏବଂ ସେ କଣ୍ଟ୍ରୋଲ ଚାପ୍ଟର ବ୍ୟୁରୋକ୍ରାଟିକ୍ ପାୱାରକୁ ଏମ୍ପାୱାର କରୁଛି। ମାନେ ଏତିକି ପଇସା ପରେ ଆଉ ସରପଞ୍ଚ ମ୍ୟାଡାମ ଥିଲେ ସରପଞ୍ଚ କହିପାରିବେ, ଏତିକି ପଇସା ପରେ ଆଉ ନେଇପାରିବେ ନାହିଁ, ସବ୍ କଲେକ୍ଟର ଦେଇପାରିବେ, କଲେକ୍ଟର ଦେଇପାରିବେ। ତ ଏଇ ଯେଉଁ ବ୍ୟବସ୍ଥାଟି, ତାହେଲେ ଆମେ ସେଠି କହୁଛୁ ଯେ ସରପଞ୍ଚ ଯୋଗ୍ୟ ନୁହନ୍ତି ଏବଂ ଅନ୍ୟମାନେ ସେ ଯୋଗ୍ୟତାଟି ଅର୍ଜନ କରିବେ। କହୁଛେ ଗ୍ରାମ ସରଜାକୁ ସଶକ୍ତିକରଣ କରିବା, ଗୋଟେ ଗ୍ରାମ ପଞ୍ଚାୟତର ନିୟମାବଳୀ ଅଛି, ଏବଂ ଆଉ ଗୋଟେ ଅନ୍ୟ ପଟରେ ଗୋଟେ କଣ୍ଟ୍ରୋଲ ମେକାନିଜମ ରଖିଛନ୍ତି, ଯେଉଁଠିକି ସେ ଯେଉଁ ନିର୍ବାଚିତ ପ୍ରତିନିଧିମାନଙ୍କର କ୍ଷମତାକୁ ସଙ୍କୁଚିତ କରିଦେଉଛି। ଏ ସମ୍ପର୍କରେ ଆଲୋଚନା ଜାରି ରଖିବା, ବର୍ତ୍ତମାନ ସମୟ ହେଉଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଆଜିର ଚର୍ଚ୍ଚାକୁ ଆପଣଙ୍କୁ ସ୍ୱାଗତ। ଆଜିର ଚର୍ଚ୍ଚାରେ ଆମେ ଆଲୋଚନା କରୁଛେ ଗ୍ରାମସଭାର ବାସ୍ତବ ରୂପରେଖ। ଏପର୍ଯ୍ୟନ୍ତ ଆମ ପାଖରେ ଯାହା ବାସ୍ତବ ରୂପରେଖର ଛବି ଆପଣମାନେ ବଖାଣିଛନ୍ତି, ଗ୍ରାମ ଆମର ଯେଉଁ ପଞ୍ଚାୟତ ବ୍ୟବସ୍ଥାରେ ଯେଉଁ ଗ୍ରାମସଭା ଯେଭଳି ଫଙ୍କସନ୍ କରିବା କଥା ଠିକ୍ ଚାଲୁନି ବୋଲି ଯେଉଁଟା ଯାହା ଅନୁମାନ କରାଯାଉଛି। ମ୍ୟାଡ଼ାମ୍, ଆପଣ ଶୁଣୁଥିଲେ ଶ୍ରୀଯୁକ୍ତ ପଣ୍ଡାଙ୍କୁ, ଯାହା ସେ କହିଲେ ଯେ ଗ୍ରାମସଭା ଚାଲିବା ପାଇଁ ନିର୍ଦ୍ଦିଷ୍ଟ ନୀତି ନିୟମ ଆଇନ କାନୁନ ଯେମିତି ରହିବା କଥା ରହିଛି, ବ୍ୟବସ୍ଥା ରହିଛି, କିନ୍ତୁ ସେ ଯେଉଁ ବ୍ୟବସ୍ଥା ଯେଉଁଭଳି ଢଙ୍ଗରେ ଚାଲିବା କଥା ସେ ଢଙ୍ଗରେ ଚାଲିପାରୁନି। ଯେମିତିକି ଉଦାହରଣ ଦେଲେ, ଗୋଟେ ଷ୍ଟାଣ୍ଡିଂ କମିଟି ତାର ବ୍ୟବସ୍ଥା ଅଛି, ଷ୍ଟାଣ୍ଡିଂ କମିଟି ବିଭିନ୍ନ ଇସ୍ୟୁ ଷ୍ଟଡି କରିବ, ସେ ରିପୋର୍ଟ ଉପସ୍ଥାପିତ ହେବ, ତାହା ହେଉନି। ଆମେ ବିଧାନସଭା ଦେଖୁଛୁ ବିଭିନ୍ନ ଷ୍ଟାଣ୍ଡିଂ କମିଟି ମାନେ ବିଭିନ୍ନ ଯେଉଁ ବିଭାଗରେ ଅଛନ୍ତି ସେମାନେ ତାଙ୍କ ରିପୋର୍ଟ ଉପସ୍ଥାପିତ କରୁଛନ୍ତି, ସେଥିରେ କିଛି ବାସ୍ତବ ଚିତ୍ର ଆସୁଛି। ଯଦି ବିଧାନସଭାରେ ସେ କଥାଟା ହେଇପାରୁଛି, ଯଦି ପାର୍ଲାମେଣ୍ଟରେ ସେ କଥା ହେଇପାରୁଛି, ତ କ'ଣ ହେଉଛି, କେଉଁଟାକ ରେଷ୍ଟ୍ରିକ୍ଟ କରୁଛି ଯେ ତଳ ସ୍ତରରେ ଏଇଭଳି ଷ୍ଟାଣ୍ଡିଂ କମିଟିକୁ ଗୋଟେ ସକ୍ରିୟ ଭୂମିକା ନେବା ପାଇଁ ବା ତାକୁ ସକ୍ରିୟ କରିବା ପାଇଁ? ଦେଖନ୍ତୁ, ଆକ୍ଚୁଆଲି ଷ୍ଟାଣ୍ଡିଂ କମିଟି କ'ଣ କେଉଁମାନଙ୍କୁ ନେଇକି, ମାନେ ପଞ୍ଚାୟତରେ ଯେଉଁ ପଞ୍ଚାୟତରେ ଯେଉଁମାନେ ୱାର୍ଡ ମେମ୍ବର୍ସ ରହିଲେ ସେମାନଙ୍କ ଭିତରୁ ଷ୍ଟାଣ୍ଡିଂ କମିଟି ସେମାନଙ୍କୁ ନେଇ ଗଢ଼ା ହୁଏ। ତା ଦେହରେ ଯେଉଁଗୁଡ଼ାକ ମହିଳା ଆଉ ପିଲା ରିଲେଟେଡ଼୍ ଯେଉଁ ଥାଏ, ଧରନ୍ତୁ ଅଙ୍ଗନବାଡ଼ି କି ଏମିତିଆ ସବୁ ଯେଉଁଗୁଡ଼ାକ ରହିଲେ, ସେଥିରେ ମହିଳା ଜଣେ ଷ୍ଟାଣ୍ଡିଂ କମିଟିର ଚେୟାରମ୍ୟାନ୍ ମାନେ ସରପଞ୍ଚ ହେବ, ମହିଳା ଜଣେ ସେ ଷ୍ଟାଣ୍ଡିଂ କମିଟିର ଆବାହକ ରହିବ, ଯେଉଁ ଜାଗାରେ ନାହିଁ ତ ପୁରୁଷ ରହିବେ। ଷ୍ଟାଣ୍ଡିଂ କମିଟି ସବୁଠି ହୁଏ, ଷ୍ଟାଣ୍ଡିଂ କମିଟି ହୁଏନି ବୋଲି ନୁହେଁ, ବଟ୍ ସବୁ ଜାଗାରେ ସେଇଟା ଫଙ୍କସନ୍ କରେନି। କାହିଁକି ନା ତାର କାରଣ ହେଉଛି ଯେ ଆମେ ଗୋଟେ ମାନେ ଏମିତି ଇଏରେ ଅଛେ ଯେ କାଗଜପତ୍ର ଅନୁସାରେ ବହୁତ ଜାଗାରେ ପଞ୍ଚାୟତରେ ମାନେ ଷ୍ଟାଣ୍ଡିଂ କମିଟିକି ଚଲାଉଛେ। ଯଦି ଆମେ ସବୁଠୁ ବଡ଼ ଜିନିଷ ହେଉଛି ସଚେତନତାର ଆବଶ୍ୟକତା ଅଛି। ଆମେ ନିଶ୍ଚିତ ଭାବରେ ଆଜି ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଯେଉଁମାନେ ରହିଲେ ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟା କିମ୍ବା ସରପଞ୍ଚ, ଆମେ ଏମାନଙ୍କୁ ବହୁତ ସଚେତନ କରୁଛେ। NIRD SIRD ଆପଣଙ୍କର ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରୁ ପଇସା ଖର୍ଚ୍ଚ ହେଇକି ଡିଫରେଣ୍ଟ ଡିଷ୍ଟ୍ରିକ୍ଟ ମାନେ ହେଡ଼କ୍ୱାର୍ଟରରେ ମଧ୍ୟ ସେମାନଙ୍କୁ ତାଲିମ ଦିଆଯାଉଛି କେମିତି ହାଉ ଟୁ ମ୍ୟାନେଜ୍ ଦ ପଞ୍ଚାୟତ, ଗ୍ରାମସଭା କେମିତି କରିବେ, ପୌରସଭା କେମିତି କରିବେ, ସରକାରଙ୍କ ଅର୍ଥ କେମିତି ଖର୍ଚ୍ଚ କରିବେ। ନିଶ୍ଚିନ୍ତ ଭାବରେ ଯଦି ଆମେ ସେମିତି
ପଲ୍ଲୀ ସଭା ଯେମିତି କରାହେବ, କେମିତି ଗ୍ରାମସଭା କରାହେବ, କେମିତି ହେବ, ଏଇଟାକୁ ଯେତିକି ଆମେ ତାଙ୍କ ପଞ୍ଚାୟତର ସରପଞ୍ଚଙ୍କର କ'ଣ ଅଧିକାର, କ'ଣ କର୍ତ୍ତବ୍ୟ, ଗୋଟେ ସମିତି ସଭ୍ୟର କ'ଣ ଅଧିକାର, କ'ଣ କର୍ତ୍ତବ୍ୟ, ଗୋଟେ ଜିଲ୍ଲା ପରିଷଦର କ'ଣ ଅଧିକାର, କ'ଣ କର୍ତ୍ତବ୍ୟ, ତାର ଯଦି ଆମେ କରୁଛେ, ଯେତେବେଳେ ଆମେ ସେମିତି ପଞ୍ଚାୟତ ଲେବୁଲକୁ ଯାଇକି ଆମେ ୱାର୍ଡ ମେମ୍ବରମାନଙ୍କୁ ସଚେତନ କରାଇପାରିବା, ଦୁଇ ତିନିଟା ସଚେତନତା କାର୍ଯ୍ୟକ୍ରମ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତରଫରୁ, ତାହେଲେ କାହିଁ ମୁଁ ଭାବୁଛି ନିଶ୍ଚିନ୍ତ ଭାବରେ ୱାର୍ଡ ମେମ୍ବରମାନେ ୱାର୍ଡ ମେମ୍ବରମାନେ ସଚେତନ ହେବାର ଆବଶ୍ୟକତା ଅଛି। ଗୋଟେ ଏଇ ଯୋଉ କାର୍ଯ୍ୟକ୍ରମଟା ହାତକୁ ନେବାକୁ ଯାଉଛନ୍ତି ବା କେନ୍ଦ୍ର ସରକାର ଏଇ ଯୋଉ କାର୍ଯ୍ୟକ୍ରମଟାକୁ ଗ୍ରାମସଭା ଦ୍ୱାରା ମୁଁ ତ ଜାଣିପାରୁନି। ଗ୍ରାମସଭାରେ ଆଇଦର ସରପଞ୍ଚ ପ୍ରତି ମାନେ ପ୍ରେସିଡେଣ୍ଟ ମାନେ ହେବେ, ମାନେ ଚେୟାରମ୍ୟାନ ହେଇକିନା ଇଏ କରିବେ କରିବେ, ନଚେତ ସରପଞ୍ଚ ଯଦି କାହାକୁ ଯଦି ଗୋଟେ ବୟୋଜ୍ୟେଷ୍ଠ ଲୋକ କିଏ ଅଛନ୍ତି ତାଙ୍କୁ ନୋମିନେଟ୍ କରିଦେଇପାରନ୍ତି। ଆ ଦ୍ୱାରା ୱାର୍ଡ ମେମ୍ବରଙ୍କର କିଛି ହେବନି। ଗୋଟେ ଆପଣ ଯଦି ଷ୍ଟାଣ୍ଡିଂ କମିଟି କଥା କହୁଛନ୍ତି, ପଞ୍ଚାୟତ ସ୍ତରର ଷ୍ଟାଣ୍ଡିଂ କମିଟି କାହିଁ ଫଙ୍କସନ୍ କରୁନି, ନିଶ୍ଚିନ୍ତ ଭାବରେ ପଞ୍ଚାୟତ ସ୍ତରର ଷ୍ଟାଣ୍ଡିଂ କମିଟି ଫଙ୍କସନ୍ କରିବାର ଆବଶ୍ୟକତା ଅଛି। ଗୋଟେ ଜିନିଷ ହେଉଛି ଅକ୍ଷୟ ବାବୁ, କାହାକୁ ବି ଭଲ ଲାଗେନି ଯେ ମୁଁ ସବୁ ଜିନିଷ ମୋର କିଛି ପାୱାର ମୋର କିଛି ଅଧିକାର ଅଛି ମୁଁ ତାକୁ କହିବି ତମେ ନିଅ, ସିଏ ତାପରେ ସେଠୁ କହିବେ ଚାଲିକିନା ତମେ କାଇଁ ଏଇଟା କଲ ଆମକୁ କାଇଁ ପଚାରିଲନି। ଏଇସବୁ ଜିନିଷଟା ହୁଏ ବହୁତ ଜାଗାରେ, ଠିକରେ ମ୍ୟାନେଜ ହୁଏ ବହୁତ ଜାଗାରେ, ବହୁତ ଜଣ ଜାଣନ୍ତିନି, କେବଳ ବହୁତ ଜାଗାରେ ସବୁ ୱାର୍ଡ ମେମ୍ବର ମାନେ ଜାଣନ୍ତି ଯେ ଆମେ ହଉଛେ ସେତିକି ବେଳେ ପାୱାରଫୁଲ ଯେତେବେଳେ ସରପଞ୍ଚ ଟିକୁ ଅନାସ୍ଥାରେ କାଟିବୁ ସେତିକି ପାଇଁ ଆମେ ପାୱାରଫୁଲ, ଆମର ଆଉ କିଛି ପାୱାର ନାହିଁ। କିନ୍ତୁ ତାଙ୍କର ମଧ୍ୟ ବହୁତ ଦକ୍ଷତା ଅଛି, ବହୁତ ମାନେ ସେମାନେ ବହୁତ ଦକ୍ଷ, ସେମାନଙ୍କର ପାୱାର ହେଉଛି, ସେମାନେ ଷ୍ଟାଣ୍ଡିଂ କମିଟି ହିସାବରେ ସେମାନେ ନିଶ୍ଚିନ୍ତ ଭାବରେ ତାଙ୍କର ଯୋଜନା ମଧ୍ୟ ଦେଇପାରିବେ। ପଞ୍ଚାୟତରେ ଯେଉଁ ମାସିକିଆ ମିଟିଂ ହୁଏ ତାଙ୍କର ରୋଲ୍ ସେଠି ବହୁତ ଅଛି, ଯଦି ସେଇ ଜାଗାକୁ ସେମାନେ ଆସିବେ। ଆପଣ ଯାହା କହୁଛନ୍ତି ବିଲକୁଲ ଠିକ, ସବୁ କିଛି ଠିକ, କିନ୍ତୁ ଏଇ ଯେଉଁ ତାଙ୍କର କ୍ଷମତା ଅଛି ସେ କ୍ଷମତା ବିଷୟରେ ସେମାନେ ସଚେତନ ହୁଅନ୍ତି କି ବା କୌଣସି ପରିସ୍ଥିତିରେ ସେ ଯେଉଁ କ୍ଷମତା ଗୁଡ଼ାକୁ ସେମାନେ ତାଙ୍କୁ ବ୍ୟବହାର କରିପାରୁନାହାନ୍ତି, ୟୁଟିଲାଇଜ୍ କରିପାରୁନାହାନ୍ତି। ଏଇ ଯେଉଁ କ୍ୟାମ୍ପେନ୍ଟା ହେଉଛି, ଯାହା ସାର୍ କହୁଥିଲେ, ଏଇଟା କ୍ୟାମ୍ପେନ୍ ମୋଡ଼୍ରେ କେନ୍ଦ୍ର ସରକାର ନେଉଛନ୍ତି। ଏଇ କ୍ୟାମ୍ପେନ୍ ମାଧ୍ୟମରେ ଯେଉଁମାନେ ସେମାନଙ୍କର କ୍ଷମତାକୁ ସଙ୍କୁଚିତ କରୁଛନ୍ତି ବା ଯେଉଁମାନେ ସେମାନଙ୍କର କ୍ଷମତାକୁ ସେମାନେ ପ୍ରୟୋଗ କରିବା ପାଇଁ ପ୍ରତିବନ୍ଧକ ସାଜୁଛନ୍ତି, ବର୍ତ୍ତମାନ ସେମାନେ ଆଟଲିଷ୍ଟ ଗୋଟେ ଇଏ ମୋଡ଼୍ରେ, ଡିଫେନ୍ସିଭ୍ ମୋଡ଼୍ରେ ରହିବେ ଯେ ନା ଏମାନଙ୍କର, ଆପଣ ଯାହା କହୁଥିଲେ ୱାର୍ଡ ମେମ୍ବରଙ୍କର ବି ଅନେକ କ୍ଷମତା ଅଛି, ସେମାନେ ତାଙ୍କର କ୍ଷମତା ଏନ୍ଜୟ କରନ୍ତୁ ବା ତାକୁ ଏନ୍ଜୟ କହିଲେ ଟ୍ରୁ ସେନ୍ସରେ ଯେ ତାଙ୍କର ଯେଉଁ କ୍ଷମତା ଅଛି ମାନେ ଜନମାନଙ୍କର ମଙ୍ଗଳ ପାଇଁ ତାକୁ ସେମାନେ ବ୍ୟବହାର କରନ୍ତି। ଗୋଟେ ଜିନିଷ ହେଉଛି ଆମେ ସବୁବେଳେ ଯଦି କ୍ଷମତା କ'ଣ ଅଛି ଆମେ ଦେଖିବାକୁ ବସିବା, ଦାବି କରିବା, ଆମର ଅଧିକାର ଏଇଟା ଅଛି, ଅଧିକାର ଏଇଟା ଅଛି, ଆମର କର୍ତ୍ତବ୍ୟ ବାବୁ, ଆମର କର୍ତ୍ତବ୍ୟ କିଛି ଅଛି, ଆମର ଯୋଉଟା କହୁଥିଲେ ଯେ ଲାଇନ୍ ଡିପାର୍ଟମେଣ୍ଟର କିଛି ଜିନିଷ ଆମ ହାତରେ ରହୁଛି, ସରପଞ୍ଚ ହାତରେ ରହୁଛି, ସେ ଭିଜିଟ୍ କରିପାରିବ, ତାକୁ ଲାଇନ୍ ଡିପାର୍ଟମେଣ୍ଟ ଲୋକ ଆପ୍ଲିକେସନ୍ ଦେବେ, ଛୁଟି ମାଗିବେ, କିନ୍ତୁ କେତେ ମୁଁ ଜାଣିବାକୁ ଚାହୁଁଛି କେତେ ଜଣ ସରପଞ୍ଚ ତାଙ୍କ ସ୍କୁଲକୁ ପରିଦର୍ଶନ କରୁଛନ୍ତି, ତାଙ୍କର ଯେଉଁମାନେ କାମ କରୁଛନ୍ତି ପାଣି ଯେଉଁ ପରିମଳ ଯୋଜନା ଭିତରେ ତାଙ୍କର ହାତରେ କୋଉ କେତେ ଲୋକ ଯାଉଛନ୍ତି ଯାହା ଥିଲା ସବୁ ଅଛି, ତାଦେହରେ ନୂଆ କିଛି ନାହିଁ। ଆମେ ଏଇଟା ଗୋଟେ ପଞ୍ଚମ ସ୍ପେଶାଲ ମାନେ ଗ୍ରାମସଭା ଆଡ୍ କରିବା, ଆହୁରି ବି ତାପରେ ଯଦି ଆମେ ଗ୍ରାମସଭା ଡାକି ପାରିବା ସିଏ ବି ଗୋଟେ ସ୍ପେଶାଲ ହବ, ସେଇଟା ବଡ କଥା ନୁହେଁ। କୁହନ୍ତୁ ଘାସିରାମ ବାବୁ କିଛି କହୁଛନ୍ତି। ହଁ, କଥା ହଉଛି ଯେ ପଞ୍ଚାୟତିରାଜ ଦିବସ ଓଡ଼ିଶା ସରକାର ବି ପାଳନ କରନ୍ତି। ଗୋଟେ ଦିବସର ତାତ୍ପର୍ଯ୍ୟ ହେଉଛି ସେ ବିଷୟରେ ଟିକେ ଅଧିକ ଆଲୋଚନା କରିବା, ସେ ବିଷୟରେ ଅଧିକ ତର୍ଜମା କରିବା, ଏଇଟା ହେଉଛି ସେ ଦିବସର ଗୋଟେ ତାତ୍ପର୍ଯ୍ୟ। ଏହାର ଅର୍ଥ ନୁହେଁ ଯେ ଗୋଟେ 8 ଦିନ ଧରିକିରି କଥା ହେଇଦେଲେ ସେମାନେ କ୍ଷମତା ଛାଡ଼ି ହେବେ, ଏଇଟା ଗୋଟେ ଚିରନ୍ତନ ପ୍ରକ୍ରିୟା। ଗୋଟେ ଗୋଟେ ଷ୍ଟ୍ରକ୍ଚର୍କୁ ଷ୍ଟ୍ରେନ୍ଦେନ୍ କରିବା ଗୋଟେ ଚିରନ୍ତନ ପ୍ରକ୍ରିୟା ଏବଂ ସେଥିରେ ରାଜନୈତିକ ଇଚ୍ଛା ଶକ୍ତିର ବହୁତ ଆବଶ୍ୟକତା ଅଛି। କିନ୍ତୁ ଯଦି ଆମେ 14ରୁ 24 ଆନ୍ତରିକତାର ସହକାରେ ଏ କଥାଟିକୁ ସବୁଆଡ଼େ ଚର୍ଚ୍ଚା କରିବା, ଲୋକଙ୍କୁ ସାମିଲ କରିବା, ୱାର୍ଡ଼ ମେମ୍ବରମାନଙ୍କୁ ଦାୟିତ୍ୱ ଦେବା, ଷ୍ଟାଣ୍ଡିଂ କମିଟି ଯଦି ତିଆରି ହେଇନାହିଁ ତିଆରି କରିବା, ଯଦି ତିଆରି ହେଇଛି ସେମାନେ କେମିତି କ୍ଷମତା ତାଙ୍କର କାର୍ଯ୍ୟରେ ଲଗାଇ ପାରିବେ ସେ ବିଷୟରେ ତାଙ୍କୁ କହିବା, ଏସବୁ କଥା ଯଦି ଚିରନ୍ତନ ଭାବରେ ଚାଲିବ ତାହେଲେ ନିଶ୍ଚିତ ଭାବରେ ଏହା ଲାଭଦାୟୀ ହେବ। ଏହା ଏହା ଗୋଟେ ପିରିୟଡ଼ ଯେଉଁ କ୍ୟାମ୍ପେନ୍ଟି ଅଛି ଏଥିରେ ରାଜନୈତିକ
କଥା ଅଲଗା, କେଉଁ ଦଳ କେନ୍ଦ୍ରରେ ଅଛି କି ଚିଠି ଦେଲା ଏବଂ କେଉଁ ଦଳ ରାଜ୍ୟରେ ଅଛନ୍ତି ସେ କାର୍ଯ୍ୟକାରୀ କରିବେ କି ନାହିଁ, ଏଇଟା ଆଉ ଗୋଟେ ଦିଗ। କିନ୍ତୁ ଯଦି ପ୍ରକୃତ ପକ୍ଷେ, କାରଣ ଓଡ଼ିଶାର ଗୋଟେ ଭଲ ନାଁ ଅଛି ପଞ୍ଚାୟତିରାଜ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଇବା ଦିଗରେ, ମହିଳାମାନଙ୍କୁ ବହୁତ ଆଗକୁ ଯାଇକିରି କାମ କରିଛୁ। ଆମର ମୁଖ୍ୟମନ୍ତ୍ରୀମାନଙ୍କୁ ପ୍ରଶଂସା ମିଳିଛି, ମହିଳାମାନଙ୍କୁ ସେ ଜାଗାରେ କୌଣସି ରାଜ୍ୟ ଚିନ୍ତା କରିନଥିଲା ବେଳେ ଓଡ଼ିଶାରେ ସେମାନଙ୍କୁ ବ୍ୟବସ୍ଥା ଦିଆଯାଇଛି, ଏଇଟା ଏଇଟା ଆମର ସୁନାମ ଅଛି। କିନ୍ତୁ ସେଇ ସ୍ଥିତିରେ ବି ଆମେ ଗ୍ରାମ ପଞ୍ଚାୟତକୁ ଯେଉଁ କ୍ଷମତାଟି ଦେବା କଥା, ଏଇଟା ଦେଖନ୍ତୁ, ଏଇଟା ଗୋଟେ ଏମିତି ଚିନ୍ତାଜନକ ବିଷୟ। ସେହି ସରପଞ୍ଚମାନେ ପ୍ରଚାର କଲେ ଯେ ଗୋଟେ ବିଧାୟକ ଜିତିବ, କିନ୍ତୁ ସେହି ବିଧାୟକମାନେ ବିଧାନସଭା ଭିତରେ କ୍ଷମତାଟି ସରପଞ୍ଚକୁ ଦେବା ପାଇଁ ନାରାଜ ହେବେ, ସବୁ ପ୍ରକାର ଏଇ ବ୍ୟବସ୍ଥା ଘଟିକୁ ଆହୁରି ବ୍ୟାପକତର ଯଦି 10 ଦିନ ଧରି ଆଲୋଚନା ପର୍ଯ୍ୟାଲୋଚନା ହୁଏ, ତାର ଆହୁରି ତାକୁ ସେ ଯୋଉ ବିଭିନ୍ନ ପ୍ରସଙ୍ଗକୁ ଆହୁରି ବ୍ୟାପକ ଭାବରେ ଲୋକମାନଙ୍କ ନିକଟକୁ ନେଇ ଯାଇ ହେବ, ଏବଂ ଯୋଉ ପ୍ରତିନିଧିମାନେ ଅଛନ୍ତି ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ ଆସିବେ ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତିଙ୍କ ପାଖକୁ, ଯେ ଏଇ ସମୟ ଭିତରେ ଯାହା ସେ ନିର୍ଦ୍ଦେଶାବଳୀରେ ଅଛି, ମାଲ୍ ନ୍ୟୁଟ୍ରିସନ୍ ଯାହାକୁ କୁପୋଷଣ କହୁଛନ୍ତି, ଜଳ ସଂରକ୍ଷଣ ଇତ୍ୟାଦି ଉପରେ, ଏବଂ ସ୍କୁଲ୍ ଡ୍ରପ୍ ଆଉଟ୍, ଯେଉଁ 3ଟା ବର୍ଣ୍ଣିଂ ଇସ୍ୟୁ ଅଛି, ଜ୍ୱଳନ୍ତ ଯେଉଁ ସମସ୍ୟା ରହିଛି, ଯାହା ଯେଉଁ ସମସ୍ୟା ସହିତ ପ୍ରତିଦିନ ମଣିଷ ଯୁଝୁଛି, ସେହି ସମସ୍ୟା ଉପରେ ଆଲୋଚନା କରିବା ପାଇଁ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଏଇ ଯେଉଁ 3ଟା ବ୍ୟବସ୍ଥାକୁ ବିଚାରକୁ ନେବା ପାଇଁ କେନ୍ଦ୍ର ସରକାର ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆପଣ ଭାବୁଛନ୍ତି ଏଇଟା ସମୟ ଉପଯୋଗୀ, ଏଇ ଯେଉଁ 3ଟା ପ୍ରସଙ୍ଗ ଉପରେ ସେମାନେ ଫୋକସ୍ କରିଛନ୍ତି ଠିକ୍ 3ଟା, ନା ଆଉ ବାଦ ଆଉ କିଛି ପ୍ରସଙ୍ଗ ଆଲୋଚନା ଭିତରକୁ ଅଣାଯାଇପାରିଥାନ୍ତା? ଯାହା ଦିଆଯାଇ କୁହାଯାଇଛି ସେଇଟା ସେଇଟା ଗୋଟେ ଦୃଷ୍ଟିରୁ ଦେଖିଲେ ଗୋଟେ ପରିସର ସୃଷ୍ଟି କରାହେଇଛି, ମାଲ୍ ନ୍ୟୁଟ୍ରିସନ୍ ଅଛି, ଗାଁର ଗାଁ ଗହଳିରେ ଆପଣ କୁପୋଷଣ ଦେଖିବେ, ସୁଷମ ଖାଦ୍ୟ ପାଉନାହାନ୍ତି, ଜଳ ପ୍ରକୃତ ଜଳ ପାଉନାହାନ୍ତି, ଯାହା ଜଣ୍ଡିସ ଇତ୍ୟାଦି ହେଉଛି, ଏବଂ ଆମେ ସବୁବେଳେ ଦେଖୁଛେ ଯେ କେଉଁଠି ଇଞ୍ଜିନିୟରମାନଙ୍କୁ ମାଡ଼ ପଡ଼ୁଛି, ସେଠି ବି ସେଇଟା ବି ଆମେ ଜଳ କଥା ନିଶ୍ଚିତ ଭାବରେ କହିପାରିବା। ଏବଂ ଆଉ ଗୋଟେ ଅଛି ସ୍କୁଲ୍ ଡ୍ରପ୍ ଆଉଟ୍ କଥା, ଆମେ ତ ସାର୍ଙ୍କର ଆର୍ଟିକିଲ୍ ପଢ଼ୁଛୁ, ଡ୍ରପ୍ ଆଉଟ୍ ରେଟ୍ ବହୁତ ହାଇ ରହିଛି, ଯେଉଁମାନେ ଅଧାରୁ ପାଠ ଛାଡ଼ୁଛନ୍ତି, ତ ଏ 3ଟା ଜ୍ୱଳନ୍ତ ସମସ୍ୟା କି ନାହିଁ, ଏବଂ ଏଇ ଏଇ ସମସ୍ୟା ଉପରେ ବିଶେଷ କରି ଆଲୋଚନା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି, ଆଉ ଗୋଟେ କହିଛି 5 ବର୍ଷିଆ ପାଇଁ ଡେଭଲପମେଣ୍ଟ ଇନିସିଏଟିଭ କଥା ଭିତରେ ଅଛି, ଯେଉଁ ସେଇଟା ଆକ୍ଚୁଆଲି ଗୋଟେ ବଡ଼ କଥାଟେ ସେ ରଖିଛି। କିନ୍ତୁ ମୋ କହିବା କଥା, ଯଦି ଆନ୍ତରିକତା ପ୍ରତିବଦ୍ଧତା ନଥିବ ଏଇ ଜିନିଷଟା ଲୋକ କେମିତି ନିଷ୍ପତ୍ତି ନେବେ? ଲୋକ ନିଷ୍ପତ୍ତି ଯଦି ନେଲେ, ତାଙ୍କର କିଛି ବିକାଶକୁ ନେଇ ନିଷ୍ପତ୍ତି ନେଲେ, ତାହେଲେ ସେଇଠି ମଧ୍ୟ ବଜେଟ୍ର ବ୍ୟବସ୍ଥା ରହିବା ଦରକାର, ଏବଂ ତାକୁ ମଧ୍ୟ କାର୍ଯ୍ୟକାରୀ କରିବା ଦରକାର। ଯେଉଁ ଶାସନ ବ୍ୟବସ୍ଥା ଅଛି, ଯଦି ସେମାନେ ତାକୁ ଆଗକୁ ନେଇ କାମ ନ କରିବେ, ତାହେଲେ ଲୋକ ଯଦି ନିଷ୍ପତ୍ତି ନେଲେ ସେ ନିଷ୍ପତ୍ତିର ମାନେ କ'ଣ? ତେଣୁ ଗ୍ରାମସଭାକୁ ଯଦି ଆମେ କହୁଛୁ ମାନେ ପ୍ରକୃତ ସଶକ୍ତିକରଣ ଆମେ ଚାହୁଁଛେ, ବା ଗ୍ରାମସଭା ତାଙ୍କ ଜୀବନ ଜୀବିକାକୁ ନେଇକି ନିଷ୍ପତ୍ତି ନେଉ ଏବଂ ତାକୁ, ତାହେଲେ ସରକାର ଗୋଟେ ମାନ୍ୟତା ଦେବା ଦରକାର, ଏବଂ ତାକୁ ମଧ୍ୟ ବିଧି ବ୍ୟବସ୍ଥା ଭିତରେ ତାକୁ ବଜେଟ୍ରେ ବ୍ୟବସ୍ଥା କରିବା ଦରକାର। ଯେତେ ସ୍ପେଶାଲ ଗ୍ରାମସଭା ହେଉଛି, ଯଦି ତାଙ୍କ ଜୀବନ ଜୀବିକାକୁ ନେଇକି ସେମାନେ କିଛି ଯୋଜନା କଲେ, ତାଙ୍କ ଗାଁ ପାଇଁ ଜଳ ସଂରକ୍ଷଣ କଲେ, ସେ ଗାଁ ପାଇଁ କୁପୋଷଣ ପାଇଁ ଯଦି କିଛି ମିଲେଟ୍ ଫାର୍ମିଂ କଥା ସେ କହିଲେ, ବା ତାଙ୍କ ସ୍କୁଲ୍ ପାଇଁ ସେ ଯଦି କହିବେ ଯେ ଆମେ ଆମେ ଆମ ଆମଠି ଯାହା ଉତ୍ପାଦନ ହେଉଛି ଆମେ ସେଇ ଖାଦ୍ୟ ଖାଇବୁ, ଦେଶୀ ଖାଦ୍ୟ ଖାଇବୁ, ତାକୁ ବ୍ୟବସ୍ଥା କରାଯାଉ, ଯାହା ସେ କଥା ଯଦି ଆସିବ, ଯଦି ତାକୁ ଯଦି ସେଇ ଯୋଜନା ଭିତରେ ବଜେଟ୍ ବ୍ୟବସ୍ଥା ଭିତରେ ଏବଂ ସରକାରଙ୍କର କାର୍ଯ୍ୟକ୍ରମ ଭିତରେ ଯଦି ତାକୁ ନିଘା ବା ତାକୁ ଦାୟୀ ଯଦି ଚିନ୍ତା ରଖାଯିବ ନାହିଁ, ତାହେଲେ ଏ ସ୍ପେଶାଲ ଯେଉଁ ଗ୍ରାମସଭାଟା ଯେଉଁ ଆଶା କରାଯାଉଛି ଯେ ବିଶେଷ କିଛି ସେଭଳି ହେଲା ଭଳିଆ ଲାଗିବ ନାହିଁ। କାରଣ ଯଦି ଗୋଟେ ଜିନିଷ ଲୋକ ଯଦି ଯେଉଁ ନିଷ୍ପତ୍ତି ନେବେ ତାର ମାନ୍ୟତା ଦେବାଟା ହେଉଛି ଗୋଟେ ମୂଳ କଥା, ତେଣୁ ସେଇଟା କେତେ ଦୂର ସ୍ପେଶାଲ ଗ୍ରାମସଭା ତାକୁ ମାନ୍ୟତା ଦେବ, ବା ୟାକୁ ନେଇକି ସରକାର କେତେ ଦୂର ଚିନ୍ତା କରୁଛନ୍ତି, ଏ ଯୋଜନାର ଯାହା ଆସିବ, ଆମେ କେବେ ଜିଲ୍ଲା ସ୍ତରରେ ଯୋଜନାରେ, ଆମେ ବ୍ଲକ ସ୍ତର ଯୋଜନାରେ, ଆମେ ଯେଉଁ ଅଛି ରାଜ୍ୟ ସ୍ତର ଯୋଜନା ଭିତରେ ଆମେ କେମିତି ଆମେ ତାକୁ ଯୋଡ଼ି ଦେଇପାରିବା, ଯଦି ସେଇ ଲଙ୍ଗ୍ ଟର୍ମ ବା ଚିନ୍ତା ରହିବନି ତାହେଲେ ବିଶେଷ କିଛି ହେବନି। କାରଣ ଏଇଟା ପ୍ରକ୍ରିୟା, ଗୋଟେ ପ୍ରକ୍ରିୟା ଗୋଟେ ଗ୍ରାମସଭା ଯେଉଁ ନିଷ୍ପତ୍ତି ନିଏ ଏଇଟା ଗୋଟେ ଦିନରେ ଗ୍ରାମସଭା ପରିବର୍ତ୍ତନ ହୋଇପାରିବ। ଆପଣ ଯେଉଁ କନ୍ସର୍ନ ଆପଣଙ୍କର ଯେଉଁ ଚିନ୍ତା ପ୍ରକଟ କରୁଛନ୍ତି ମାନେ ସେଇ କଥାଟାକୁ ବି ଏକ୍ଜାକ୍ଟ ସେ ନିର୍ଦ୍ଦେଶାବଳୀ ରହିଛି, ଯେଉଁ ପଞ୍ଚାୟତମାନେ ଭଲ କାମ କରୁଛନ୍ତି, ଯେଉଁ ଜନପ୍ରତିନିଧିମାନେ ଭଲ କାମ କରୁଛନ୍ତି, ସେମାନଙ୍କୁ ରାଜ୍ୟ ସରକାରଙ୍କୁ କରାଯାଇଛି ସେ ଭଲ ପଞ୍ଚାୟତ କିଏ ତାକୁ ଆଇଡେଣ୍ଟିଫାଏ କର, ଭଲ ଜନପ୍ରତିନିଧିମାନେ ଯେଉଁମାନଙ୍କର ଯେଉଁମାନେ ପାରଦର୍ଶିତା ପ୍ରତିପାଦନ କରିପାରୁଛନ୍ତି ବିଭିନ୍ନ କ୍ଷେତ୍ରରେ, ସେମାନଙ୍କୁ ଚିହ୍ନଟ କର, ସେମାନଙ୍କୁ ସ୍ୱୀକୃତି ଦିଅ, ସେମାନଙ୍କୁ ସମ୍ମାନ ଦିଅ, ଏ ତ ରାଜ୍ୟ ସରକାରଙ୍କର କାମ। ବୋଧହୁଏ ସେମାନେ ମାର୍କ କରିଛନ୍ତି ଯେ ଅନେକ ପଞ୍ଚାୟତ ଅଛନ୍ତି, ମ୍ୟାଡ଼ାମ୍ ଯେମିତି କହୁଥିଲେ ତାଙ୍କ ସମୟରେ, ଆଉ ଦିନେ ବି ଅନ୍ୟ ଆଉ ଜଣେ ମହିଳା ଜନପ୍ରତିନିଧି ଆସିଥିଲେ, ସିଏ ବି କହୁଥିଲେ ଯେ ବିନା ପଇସାରେ ସିଏ ଜିତିଥିଲେ, ଏବଂ ବାରମ୍ବାର ସିଏ କିଭଳି ଯାହା ଆଇନ କାନୁନରେ ବ୍ୟବସ୍ଥା ଅଛି ସିଏ କିଭଳି ତାଙ୍କୁ ଗୋଟେ ଆଦର୍ଶ ପଞ୍ଚାୟତ କରିକି ଅନୁଗୁଳରେ ସିଏ ତାଙ୍କର ଦେଖାଇ ପାରିଥିଲେ, ପୁରସ୍କୃତ ବି ହୋଇଥିଲେ। ତ ଯେଉଁ ଜାଗାରେ
ଯେଉଁ ଜନପ୍ରତିନିଧିମାନେ ଭଲ କାମ କରୁଛନ୍ତି, ପଞ୍ଚାୟତ ଭଲ କାମ କରୁଛି, ସେମାନଙ୍କୁ ସ୍ୱୀକୃତି ମିଳୁନି, ସମ୍ମାନ ମିଳୁନି, ଏ ତ ରାଜ୍ୟ ସରକାରଙ୍କ ପ୍ରତି ସେ ଦାୟିତ୍ୱଟି ଦେଇଦେଇଛନ୍ତି। ଆପଣ ଭାବୁନାହାନ୍ତି ଯେ ଏଇଟା ଗୋଟେ ସରକାରଙ୍କ ଉପରେ ଗୋଟେ ଚାପ କହିବାନି, ସରକାରଙ୍କୁ ଗୋଟେ ପ୍ରକାର ରାଜ୍ୟ ସରକାରମାନଙ୍କୁ ପ୍ରେରିତ କରୁଛନ୍ତି ଏଥିରେ ରାଜନୀତି ବାଦ, ଯେ ତାଙ୍କର କେନ୍ଦ୍ର ସରକାର ଏଇ ଯେଉଁ ତ୍ରୁଟି ବିଚ୍ୟୁତିକୁ ଏକ ପ୍ରକାର ତାର ଯତ୍ନ ନେବାକୁ ଚେଷ୍ଟା କରୁଛନ୍ତି? ଏଇଟା ଗୋଟେ ସାଧାରଣତଃ ନିର୍ଦ୍ଦେଶନାମା ବା ଗୋଟେ ଦିଆହେଇଛି ଯେ ଲୋକମାନେ ପରାମର୍ଶ ହିସାବରେ କେନ୍ଦ୍ର ସରକାର କହିଛି। କିନ୍ତୁ ମୋର ଯେଉଁ କଥାଟି ମୂଳ କଥା ମୁଁ ରହୁଛି କହିବାକୁ ଚାହୁଁଛି ଯେ ଯଦି ପରାମର୍ଶରେ ଆନ୍ତରିକତା ରହିବା ଦରକାର ଏବଂ ଯେଉଁ ସରକାରମାନେ ରାଜ୍ୟ ସରକାର ମଧ୍ୟ ତାକୁ ମଧ୍ୟ ଆନ୍ତରିକତା ସହିତ ଗ୍ରାମସଭାକୁ ଗୋଟେ ସଶକ୍ତିକରଣ କରିବା ସେ ଚିନ୍ତାଟା ରଖିବା ଦରକାର। ଯଦି ଆମେ ଗ୍ରାମସଭାକୁ ସଶକ୍ତିକରଣ ଚିନ୍ତାଟା ଯଦି ଗ୍ରାମ ସରକାର ମାନେ ରାଜ୍ୟ ସରକାର ହେଉ ବା କେନ୍ଦ୍ର ସରକାର ଆନ୍ତରିକତା ବା ପ୍ରତିବଦ୍ଧତା ନଥିବ ତାହେଲେ ଏଇ ଯେଉଁ ଜିନିଷ ଗୁଡ଼ିକ ଯେଉଁ ରହିବ ପ୍ରତିବଦ୍ଧତା ରହିବା ଦରକାର। ଯଦି ପ୍ରତିବଦ୍ଧତା ନ ରହିବ କିଛି ତାହେଲେ ଆମେ ଯେଉଁ ଆଶା ଯେଉଁ ଫଳ ଆମେ ଆଶା କରୁଛେ ଯେ ମାନେ ତାଙ୍କର ଜୀବନ ଜୀବିକାକୁ ନେଇକି କିଛି ଠୋସ୍ କଦମ ନେଇପାରିବେ ସେଇ ଆଶାଟା କରିବାଟା ବେଶୀ ମାନେ ଆଶାବାଦୀ ହେବାଟା। ଗୋଟେ କଥା ହେଉଛି ଗୋଟେ ଷ୍ଟେରିଓଟାଇପ୍ ଅଛି ଗ୍ରାମସଭା ବସିବାଟା ଓଡ଼ିଶାରେ ଯଦି ଆପଣ ଦେଖିବେ, ମୁଁ ଏଥିରେ ସହମତ ଯେ ମ୍ୟାଡ଼ାମ୍ଙ୍କ ଭଳି କିଛି ଆଗ ଧାଡ଼ିର ପ୍ରତିନିଧି ଆସିଥିଲେ ଯେ ଭଲ କାମ କରିଛନ୍ତି, କିନ୍ତୁ ଆପଣ ଯଦି ଗୋଟେ ଇନ୍ ଜେନେରାଲ ନେବେ ଗ୍ରାମସଭା ସବୁବେଳେ ଗୋଟେ ଷ୍ଟେରିଓଟାଇପ୍। କ'ଣ ହେବ, ପ୍ରଥମ ଗ୍ରାମସଭା ଡକା ହେଲା ପରେ କୋରମ୍ ହେବ ନାହିଁ, ଦ୍ୱିତୀୟ ଗ୍ରାମସଭାରେ ଯେତିକି ଲୋକ ଆସିଲେ କୋରମ୍ ହେବ, ଏବଂ ସେଥିରେ ଯଦି ପାଞ୍ଚଟି ଇନ୍ଦିରା ଆବାସ ଆସିଥିବ 50 ଜଣଙ୍କ ନାଁ ଚଢ଼ା ହେବ ଏବଂ ତାକୁ 50 ଜଣଙ୍କ ଭିତରେ ଯେକୌଣସି ମୀମାଂସା ହେଇପାରେନି କାନା ଆଗେ ଯିବ। ଏକ୍ଜାକ୍ଟଲି ଆପଣ ଯିଏ 5 ଜଣ 2 ଜଣଙ୍କୁ ଗୋଟିଏ ପ୍ରଶ୍ନ ରହିବ, ଏଇ ଯେଉଁ କନ୍ସର୍ନ ଆପଣମାନେ ରେଜ୍ କରୁଛନ୍ତି ଯେ ପ୍ରଥମ ଗ୍ରାମସଭାରେ ବେଳେବେଳେ ଆମେ ଏମିତି ଶୁଣୁ କୋରମ୍ ଡେଲିବରେଟଲି ଅଭାବ ହେଇଥିବ, ଦ୍ୱିତୀୟରେ ବି କୋରମ୍ ହେବନି, ଏବଂ ଆପଣ ଯାହା କହିଲେ ବ୍ୟବସ୍ଥାରେ ବି ଅଛି ଯଦି କୋରମ୍ ନ ହେଉଛି ସେମାନଙ୍କର ଯାହା କାର୍ଯ୍ୟକ୍ରମ ସେମାନେ ତାକୁ ସେଠି ପାସ୍ କରିକି ନେବେ। ତ ଏଇ ଯେଉଁ ନିର୍ଦ୍ଦେଶାବଳୀର ଗୋଟାଏ ରହିଛି, ଯେଉଁ ଗ୍ରାମସଭା ହେବ ତାର ଭିଡ଼ିଓ ରେକର୍ଡିଂ ହେବ, 2 ମାସ ଭିତରେ ତାକୁ କେନ୍ଦ୍ର ସରକାରଙ୍କ ନିକଟକୁ ପଠାଯିବ, ଏବଂ ସ୍ପଷ୍ଟ ନିର୍ଦ୍ଦେଶ ଅଛି ଯେ ସରକାରଙ୍କର ଜଣେ ବରିଷ୍ଠ ଅଫିସର ଗ୍ରାମସଭାରେ ଉପସ୍ଥିତ ରହିବେ। ଏହା ଏହା ଏଇ ଯେଉଁ ମୋ କଥା ନାହିଁ, ଏଟା ଯାହା ନିର୍ଦ୍ଦେଶାବଳୀ ଅଛି ଆଗରୁ ବି ଅଛି ଆପଣଙ୍କର ଗୋଟେ ଅଫିସର ମାନେ ଭିଏଲଡବ୍ଲୁ ହୁଅନ୍ତୁ କି ବିଡିଓ ହୁଅନ୍ତୁ କି ଜିପିଓ ହୁଅନ୍ତୁ। ମୋର ପ୍ରଶ୍ନଟି ହେଉଛି ଯେ କେନ୍ଦ୍ର ସରକାରଙ୍କ ଠୁ ଯେତେବେଳେ ଫ୍ଲୋ କରିଛି ଆଡଭାଇଜରିଟା, କେନ୍ଦ୍ର ସରକାର ଅଲଗା ଆଇନରେ ଏହାର ଯଥେଷ୍ଟ ଭଲ ଉତ୍ତର ରଖିଛନ୍ତି, ସେ କଥାଟି ଏଠି କରିଥିଲେ ଭଲ ହେଇଥାନ୍ତା। ଜଙ୍ଗଲ ଅଧିକାର ଆଇନରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ 50% ଲୋକ ନ ହେବା ପର୍ଯ୍ୟନ୍ତ କୋରମ୍ ହେବ ନାହିଁ, ଏବଂ ଯେତେ ଦିନ ପର୍ଯ୍ୟନ୍ତ କୋରମ୍ ହେବ ନାହିଁ ସେତେ ଦିନ ପର୍ଯ୍ୟନ୍ତ ଗ୍ରାମସଭା ହେବ ନାହିଁ। ତ ଏ ସ୍ପଷ୍ଟତା ଜଙ୍ଗଲ ଅଧିକାର ଆଇନରେ ଅଛି ଏବଂ ଏହା ବି ଭାରତ ସରକାରଙ୍କର ଗୋଟେ ଆଇନ। ତ ଯଦି ଗୋଟିଏ ଆଇନରେ ବ୍ୟବସ୍ଥା ଆମେ କରିପାରିଛୁ, ସେମିତି ଓଡ଼ିଶା ସରକାର ସେହି ଜଙ୍ଗଲ ଅଧିକାର ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ଗୋଟେ ଚିଠି ଦେଲେ ଯେ ପ୍ରତ୍ୟେକ ରାଜସ୍ୱ ଗ୍ରାମରେ ଯେଉଁ ପଲ୍ଲୀସଭାଟି ହେଉଛି ତାକୁ ଗ୍ରାମସଭାର ମାନ୍ୟତା ଦିଆଯିବ କେବଳ ଜଙ୍ଗଲ ଅଧିକାର ପାଇଁ। ତ ଯଦି ଆମେ ଗୋଟିଏ ଆଇନ ପାଇଁ ଗୋଟେ ବ୍ୟବସ୍ଥାଟେ ପାଳନ କରିଛୁ ଏବଂ ସଫଳତାର ସହିତ ସେଇଟା ଯେତେବେଳେ କାର୍ଯ୍ୟକାରୀ ହେଲାଣି 2009 ଆମେ ଦେଖୁଛୁ ଓଡ଼ିଶାରେ ସବୁ ଜାଗାରେ ଘଟୁଛି ଏବଂ ଲୋକମାନେ ଅଂଶଗ୍ରହଣ କରୁଛନ୍ତି, ପାର୍ଟିସିପେଟ୍ କରୁଛନ୍ତି, ତାହେଲେ ସେପରି ଏକ ବ୍ୟବସ୍ଥାଟିକୁ ପଞ୍ଚାୟତିରାଜ ବ୍ୟବସ୍ଥା ଭିତରେ କାହିଁକି ଆଣିପାରିବା? କେବେ ସମ୍ଭବପର ଯେ ଯେଉଁଟା ସେମାନେ ଗାଇଡ଼ଲାଇନରେ ଦେଇଛନ୍ତି ଯେ ଗୋଟେ ଅଫିସର ବସିକି ଆଟେଣ୍ଡ କରିବ ଗୋଟେ ଗୋଟେ ଜିଲ୍ଲାରେ କିମ୍ବା ଗୋଟେ ସେ କହିନାହାନ୍ତି ସବୁ ଗ୍ରାମସଭାକୁ, ଆଟଲିଷ୍ଟ ଏ ସିନିୟର ଅଫିସର ମଷ୍ଟ ଆଟେଣ୍ଡ ୱାନ୍ ଗ୍ରାମସଭା ମିଟିଂ, ଗୋଟେ ଗ୍ରାମସଭା ତାଙ୍କର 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 ଗୋଟେ ଓରିଏଣ୍ଟେସନ ଆସିବ। ଆଟେଣ୍ଡ କରିଦେଲେ କ'ଣ ହବ? ମୋର ରସଲପୁର ବ୍ଲକରେ 28 ପଞ୍ଚାୟତ, 28 ଭିଏଲଡବ୍ଲୁ ନାହାନ୍ତି ଆଜ୍ଞା, 28 ନୁହେଁ, ସେ ଗୋଟେ ଭିଏଲଡବ୍ଲୁ ଯେଉଁମାନେ ରହୁଛନ୍ତି ସେମାନଙ୍କୁ 3 ପଞ୍ଚାୟତର ଦାୟିତ୍ୱ ଦିଆହଉଛି। ଯଦି ସେମ୍ ଡେରେ 3 ପଞ୍ଚାୟତର ଗ୍ରାମସଭା ହବ, ହାଉ କୁଡ୍ ହି ଅର୍ ସି ୱିଲ୍ ଆଟେଣ୍ଡ ଦ ଗ୍ରାମସଭା? ସମ୍ଭବ ନୁହେଁ ନା କେବେ? 30 ଜିଲ୍ଲାର ଜିଲ୍ଲାପାଳ ଅତିକମ୍ରେ 30 ଗାଁର ଗ୍ରାମସଭାକୁ ଆଟେଣ୍ଡ କରନ୍ତୁ। ଆମର ଯେତିକି ସେକ୍ରେଟେରୀ ଅଛନ୍ତି, ଚିଫ୍ ସେକ୍ରେଟେରୀରୁ ଆରମ୍ଭ କରିକି ଅଲଗା ଯେତେ ଡାଇରେକ୍ଟର ସେକ୍ରେଟେରୀ ଅଛନ୍ତି, ସେ ଅତିକମ୍ରେ 5 ଗାଁର ଗ୍ରାମସଭା କିଭଳି କଣ୍ଡକ୍ଟ ହେଉଛି ଏଥିରେ ଏଇ ଯେଉଁ ଚିଠି ଆପଣ ରାଜନୀତି ବାସନା ପାରୁଛନ୍ତି? ନିଶ୍ଚିନ୍ତ ରାଜନୀତିର ବାସନା ଅଛି, ଏଥିରେ କିଛି ନୂତନତ୍ୱ ନାହିଁ।
ଓଲ୍ଡ ୱାଇନ୍ ଇନ୍ ଏ ନ୍ୟୁ ବଟଲ୍ ଓନ୍ଲି ଆଉ କିଛି ନାହିଁ। ଗୋଟେ ଜିନିଷ ଦେଖନ୍ତୁ, ପାଞ୍ଚ ବର୍ଷର ଯୋଜନା ଆମର ତ ଏମିତି ପାଞ୍ଚ ବର୍ଷର ଯୋଜନା ଆମେ କରୁଥିଲୁ, ପ୍ରାୟୋରିଟି ବେସିସ୍ରେ କୋଉଠି କାମ ହବ ସେଇଟା ଆଗେ ଏକ ନମ୍ବର ରଖୁଥିଲୁ। ରାଜନୀତି ଯେ କେନ୍ଦ୍ର ସରକାର କେନ୍ଦ୍ର ସରକାର ଜଣେଇ ଦେବାକୁ ଚାହୁଁଛନ୍ତି ଆମେ ଇନଭଲ୍ଭ, ଆମେ କୋଉଥିରେ ଇନଭଲ୍ଭ ନଥିଲୁ, ଆମେ ଏଥିରେ ଇନଭଲ୍ଭ, ଆମେ ଏଇଟା କରିବାକୁ ଚାହୁଁଛୁ, ସେଟା ନୁହେଁ। ଏଇଟା ଆରମ୍ଭରୁ ମଧ୍ୟ ଓଡ଼ିଶା ସରକାର କରୁଥିଲେ, ସ୍ପେଶାଲ ଗ୍ରାମସଭା ମଧ୍ୟ ଜଣେ ସରପଞ୍ଚ ଚାହିଁଲେ କରିପାରିବ, ସେଇଟା ନୁହେଁ। ହଁ, ନିୟମ କରିଦେଲେ ହୁଏତ ଗୋଟେ ମାନେ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ କରିବେ ଯେ ଆମେ ପ୍ରାଇଜ୍ ଦେବୁ। ଏମିତିରେ ବି ମଧ୍ୟ ସରପଞ୍ଚମାନଙ୍କୁ ଆୱାର୍ଡ଼ ଦିଆହେଉଛି, ଓଡ଼ିଶାରେ ପଞ୍ଚାୟତରାଜ ଦିବସରେ ସେମିତି ଦିଆହେଉଛି ନା, ପ୍ରତି ଜିଲ୍ଲାର ସରପଞ୍ଚ ବେଷ୍ଟ ସରପଞ୍ଚକୁ ଆୱାର୍ଡ଼ ଦିଆହେଉଛି। କିନ୍ତୁ ଆୱାର୍ଡ଼ ଦେବାଟା କେବଳ ଗ୍ରାମସଭା ଉପରେ ଡିପେଣ୍ଡ କରେନି, ଆପଣଙ୍କର ବିନିଯୋଗ ପତ୍ର ଦେବେ, ଆପଣ କେତେ ଖର୍ଚ୍ଚ କଲେ, କେତେ ଆସିଲା, ଇନ୍ ଟାଇମ୍ରେ ଖର୍ଚ୍ଚ କଲେ କି ନାହିଁ, ଇନ୍ ଟାଇମ୍ରେ ୟୁସ୍ ଦେଲେ କି ନାହିଁ, ଡ୍ରପ୍ ଆଉଟ୍ ଦେଖିଲେ ନା ନାହିଁ, ଆପଣ କ'ଣ ଆପଣ ପଞ୍ଚାୟତରେ କାମ କରିଛନ୍ତି ସେ ଅନୁସାରେ ଆପଣଙ୍କର ଆପଣ ଭତ୍ତା କେମିତି ଦେଲେ, ଆପଣଙ୍କ ପାଣି ବ୍ୟବସ୍ଥା କେମିତି ଦେଲେ, ସେ ହିସାବରେ ଆସେସମେଣ୍ଟ ହୁଏ। ଆସେସମେଣ୍ଟଟା କେଉଁଠି ଗୋଟେ ସରପଞ୍ଚକୁ ଯେଉଁ ପ୍ରାଇଜ୍ ଦିଆ ହୁଏ କି ଭଲ, କେବଳ ଗ୍ରାମସଭାକୁ ନେଇକି ହୁଏ ନାହିଁ। ହଁ, ଗ୍ରାମସଭା ଗୋଟେ ତା'ର ଗୋଟେ ମାଧ୍ୟମ, ଆଉ ଗ୍ରାମସଭାରେ ନିଶ୍ଚିନ୍ତ ଭାବରେ ଗ୍ରାମସଭାରେ କେଉଁଠି ନା କେଉଁଠି ଆମର ସଚେତନତାର ଅଭାବ ଅଛି, ଆମ ଲୋକମାନଙ୍କ ଭିତରେ ଆମେ ସଚେତନତା କରିପାରୁନୁ। ଗ୍ରାମସଭାରେ କୌଣସି ଜାଗାରେ ଆଲୋଚନା ହେଇପାରେନି, ଆମେ କ'ଣ ଖାଇବୁ, ଆମର କ'ଣ, ଆମର ଗ୍ରାମସଭା ହେଲା ମାନେ କିମ୍ବା ପଲିସଭା ହେଲା ମାନେ ଲୋକ ଯେଉଁମାନେ ବି ଆସନ୍ତି ସେମାନେ ଆଗେ ଧଡ଼କିନା କହିବେ ଆମକୁ ଇନ୍ଦିରାବାସ ଦିଆହେଲାନି, ଗ୍ରାମସଭାର ଯୋଉ ମାନେ ମୂଳ ତାର ଯୋଉ ରୂପରେଖା ବା ଗ୍ରାମସଭା ଯୋଉ ଚିନ୍ତନ ଥିଲା ଯେ ଲୋକମାନେ ତାଙ୍କ ନିଷ୍ପତ୍ତି ନେବେ ତାଙ୍କର ଜୀବନ ଜୀବିକାକୁ ତାଙ୍କର ସଂସାଧନ ଉପରେ, ସେଇ କଥାରୁ ଆମେ ହଟିକି ପ୍ରୋଗ୍ରାମ ଏଠିକି ଯାହା ସରକାର ଯୋଉ ପାଞ୍ଚଟା ତିନିଟା କ'ଣ ପ୍ରୋଗ୍ରାମ କରିଥିବ ତା ଭିତରକୁ ସୀମାବଦ୍ଧ ହେଇଯାଉଛି। ଆଲୋଚନାର ମଧ୍ୟ ସେଇ ଯଦି ସ୍ପେଶାଲ ଗ୍ରାମସଭା ହେଉଛି ତାହେଲେ କେଉଁ ପ୍ରୋଗ୍ରାମର ମଧ୍ୟ କିଛି ହିତାଧିକାରୀ ଚୟନ ହେବ ସେ ଭିତରେ ହିଁ ସୀମାବଦ୍ଧ ରହୁଛି। କିନ୍ତୁ ଗ୍ରାମସଭା ଯେଉଁ ତାଙ୍କର ଜୀବନ ଜୀବିକା କଥା ରହିଲା, ତାଙ୍କ ସଂସାଧନ ରହିଲା, ତାଙ୍କ ସମ୍ବଳକୁ ନେଇକି ଯେଉଁ ବିଚାର ହେବା କଥା, ସେହି ଜିନିଷକୁ ନେଇକି ସରକାରଙ୍କର ଦୃଷ୍ଟିଭଙ୍ଗୀରେ ଅଭାବ ରହିଛି ଏବଂ ତାଙ୍କର ଯେଉଁ ପ୍ରତିବଦ୍ଧତାରେ ମଧ୍ୟ ଅଭାବ ରହୁଛି, ଯାହାଫଳରେ କି ଆପଣ ଦେଖିବେ ବହୁତ ଆଦିବାସୀ ଅଞ୍ଚଳରେ ଯେଉଁ ଗ୍ରାମସଭା ହେଉଛି କେବଳ ସ୍ପେଶାଲ ଗ୍ରାମସଭା ଦିନଟି ବସୁଛି, ଅନ୍ୟ ସମୟରେ ଗ୍ରାମସଭା ବସିପାରୁନି। ତା ଅର୍ଥ କ'ଣ, ଯଦି ସେଦିନ ସ୍ପେଶାଲ ଗ୍ରାମସଭାର ବ୍ୟବସ୍ଥା ନଥାନ୍ତା ତାହେଲେ ଗ୍ରାମସଭା ବୋଧେ ବସିପାରୁନଥାନ୍ତା। ତା ଅର୍ଥ ଲୋକମାନଙ୍କୁ ଯେଉଁ ଭାବରେ ତାଙ୍କୁ ଓରିଏଣ୍ଟେସନ କରିବା ଦରକାର ଥିଲା, ତାଙ୍କର ଯେଉଁ ତାଙ୍କର ତାଙ୍କର ଭୂମିକାକୁ ନେଇକି ସେମାନେ ଯେଉଁ କାର୍ଯ୍ୟକ୍ରମ କରିଥାନ୍ତେ, ତେଣୁ ସେଇଥିରେ କିଛି ଘୋର ଯେଉଁ ସରକାରଙ୍କ ତରଫରୁ ଯେଉଁ ମାନେ ପ୍ରଚେଷ୍ଟା ହେବା କଥା ସେଥିରେ ବି ବିଶୁଦ୍ଧ ବି କମି ରହିଛି। ଏବଂ ପ୍ରାୟ ଅଞ୍ଚଳରେ ମଧ୍ୟ ଏ ଯୋଜନା ବାହାରେ କୌଣସି ଚର୍ଚ୍ଚା ଆସିପାରୁନାହିଁ, ତାଙ୍କର କ'ଣ ସଂସାଧନକୁ ନେଇକି ସେମାନେ କରିବେ, ଯଦି ବା ଏବେ ଯଦି ମନେକର ଏବେ ସ୍ପେଶାଲ ଗ୍ରାମସଭା ହେଉଛି ଏଠି ଆଜି ସେମାନେ ଚିନ୍ତା କରିବେ, ତାଙ୍କ ଗାଁ ପାଇଁ ଜଳ ସଂରକ୍ଷଣ କଥା କହିବେ, ତାଙ୍କ ଗାଁ ପାଇଁ ସେମାନେ ପୃଷ୍ଟିକି ନେଇକି ସେମାନେ କହିବେ, ଚାଷକୁ ନେଇ ବ୍ୟବସ୍ଥା କରିବେ, ସେଥିପାଇଁ ସରକାର ଆନ୍ତରିକତା ଭାବରେ ସେଇ ଯେଉଁ କଥା ଆସିବ ତାକୁ ତାକୁ ବଜେଟ୍ ବ୍ୟବସ୍ଥା କରିବେ, ତାକୁ ନେଇକି ରୂପାୟନ କରିବା ପାଇଁ ଯେଉଁ ଯେଉଁ ଆନ୍ତରିକତା ରହିବା କଥା ଯଦି ନ ରହିବ ତାହେଲେ ଏଇ ଯେଉଁ କେବଳ ଯେଉଁ ପରାମର୍ଶରେ ତାହେଲେ କିଛି ମାନେ ରହିବନି। ତ ମୋ କହିବା କଥା ଯଦି ଆମେ କହୁଛେ ଯେ ଲୋକ କରି ଚିନ୍ତା କରିବା ସ୍ପେଶାଲ ଗ୍ରାମସଭାରେ ଏଇ ଦିଗରେ ଆଲୋଚନା କରିବେ, ତେଣୁ ଆଜି ଯେଉଁ ଯୋଜନା ବାହାରିବ ଲୋକଙ୍କର ଯାହା ମତାମତ ଆସିବ ଯଦି ସେଇଟାକୁ ନେଇକି କ'ଣ ତା'ର ପର ନେକ୍ସଟ ଷ୍ଟେପ୍ କ'ଣ କରାଯାଇଛି, ସରକାର କ'ଣ ଚିନ୍ତା କରୁଛନ୍ତି, ଯଦି ସେଇଟାକୁ ଯଦି ସରକାର ଚିନ୍ତା ନ କରିବେ ତାହେଲେ ଏଇ ଆଲୋଚନାଟା ଉଚିତ ଭାବରେ। ଆପଣ ଖୁବ୍ ଭଲ କଥା କହିଛନ୍ତି ଯେ ସ୍ୱତନ୍ତ୍ର ଗ୍ରାମସଭା ବସୁ କିନ୍ତୁ ଏଇ ଯେଉଁ କେତେ ନିର୍ଦ୍ଦିଷ୍ଟ ଯୋଜନା ବାହାରେ ଅନ୍ୟାନ୍ୟ ସେମାନଙ୍କର ଯେଉଁ ସମ୍ବଳ ସେମାନଙ୍କର ସଂସାଧନ ହିତାଧିକାରୀ ଚୟନ ନ ହଉ, ସେମାନଙ୍କର ସମ୍ବଳ ସଂସାଧନକୁ ସେମାନେ କିଭଳି ସୁରକ୍ଷିତ ରଖିପାରିବେ, ତାକୁ କିଭଳି ବୃଦ୍ଧି କରିପାରିବେ, ସେ ସମ୍ପର୍କରେ ଆଲୋଚନା ହଉ, ସେମାନେ କିଭଳି ଆତ୍ମନିର୍ଭରଶୀଳ ହେଇପାରିବେ, ଶିକ୍ଷା ସ୍ୱାସ୍ଥ୍ୟ କଥା ଆପଣ ମଧ୍ୟ ଉଲ୍ଲେଖ କରିଛନ୍ତି, ଶିକ୍ଷା ସ୍ୱାସ୍ଥ୍ୟ ବିଷୟ ପୁଷ୍ଟି ସମ୍ପର୍କରେ ବି ଆଲୋଚନା ହଉ, କୃଷି ବିଷୟରେ ମଧ୍ୟ ଆଲୋଚନା ହଉ। ତା ଦର୍ଶକ ବନ୍ଧୁ, ଆଜିର ଆମର ଯେଉଁ ଆଲୋଚନା ଥିଲା ଗ୍ରାମସଭାର ବାସ୍ତବ ରୂପରେଖ, ଆଜିର ଆମର ଯେଉଁ ଅଭିଜ୍ଞ ପ୍ୟାନେଲିଷ୍ଟ ମାନେ ଥିଲେ ସେମାନେ ଖୁବ୍ ସୁନ୍ଦର ଭାବରେ ଏଇ ଯେଉଁ ଆର ଲକ୍ଷ୍ୟ କ'ଣ ଉଦ୍ଦେଶ୍ୟ କ'ଣ ସେ ବିଷୟରେ କହିଛନ୍ତି। ଗୋଟେ କଥା କହିଛନ୍ତି ସମସ୍ତେ ଯେ ବ୍ୟବସ୍ଥା ଆମର ରହିଛି, ବିଧି ବ୍ୟବସ୍ଥା ଯାହା କିଛି ସବୁ ରହିଛି, କିନ୍ତୁ ଯେତିକି ଭାବରେ ଏ ବିଧି ବ୍ୟବସ୍ଥା କତିରୁ ଆମେ ସୁଫଳ ଆଶା କରୁଥିଲୁ ସେଥିରେ ପାଇପାରୁନାହୁଁ। ତ ଏଇ ଯେଉଁ ସରକାର କେନ୍ଦ୍ର ସରକାର ଯେଉଁ ଅଭିଯାନଟି ଆରମ୍ଭ କରିଛନ୍ତି କ୍ୟାମ୍ପେନ୍ଟି, ଯେ April 14-24 ପର୍ଯ୍ୟନ୍ତ ପାଳନ କରାଯିବ ପଞ୍ଚାୟତ ଦିବସ ଏବଂ 24 ଦିନ ସ୍ୱତନ୍ତ୍ର ଗ୍ରାମସଭା ବୈଠକ କରିବା ପାଇଁ ସମସ୍ତ ରାଜ୍ୟ ସରକାର କେନ୍ଦ୍ର ଶାସିତ ଅଞ୍ଚଳରୁ ଯେଉଁ ନିର୍ଦ୍ଦେଶ ଦିଆଯାଇଛି ଏଥିରେ କେନ୍ଦ୍ର ସରକାରଙ୍କର ଯଦି ପ୍ରକୃତ ଆନ୍ତରିକତା ରହିବ, ପ୍ରତିବଦ୍ଧତା ରହିବ, ରାଜ୍ୟ ସରକାରମାନେ ମଧ୍ୟ ରାଜ୍ୟ ସରକାରମାନଙ୍କର ପ୍ରକୃତ ଆନ୍ତରିକ ଏବଂ ତାଙ୍କର ପ୍ରତିବଦ୍ଧତା ରହିବ, ତାହେଲେ ପଞ୍ଚାୟତ ରାଜ ବ୍ୟବସ୍ଥା ଯେଉଁମାନଙ୍କ ପାଇଁ ଉଦ୍ଦିଷ୍ଟ, ଯେଉଁମାନଙ୍କ ପାଇଁ କରାଯାଇଛି, ସେମାନେ ତା'ର ସୁଫଳ ପାଇପାରିବେ। ଆଜିର ଏହି ଆଲୋଚନାରେ ଭାଗ ନେଇଥିଲେ ଶ୍ରୀଯୁକ୍ତ ପ୍ରଶାନ୍ତ ମହାନ୍ତି, ମ୍ୟାଡ଼ାମ ସୁଲତା ଦେଓ, ଘାସିରାମ ପଣ୍ଡା, ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା, ନମସ୍କାର।